Information Act. Today, Dr. Jyoti Prakash Mahapatra will talk extensively about right to information. I want to remind the learners that there should be no interference when the resource person is making his lecture. The questions can be typed. We will take the questions one by one after the talk is over. So we can start. Yes, Jyoti, we can start. Thank you. Thank you, sir. Ashish sir is my teacher. Thank you, sir. Welcome all the learners of Odisha State Open University. I can see many of the IMC students are also present in the virtual class. The topic is right to information. খাই সারিলা পরে গোটে আফটরনুন রে ক্লাস রে জয়েন করিবা দ্বারা কেতে কষ্ট সেটা মু নিজে অনুভব করছি পেটে খাইকি আসলা পরে নিদ মারুথ জবরদস্ত ক্লাসটা করিব আমি অডিবল Yes, sir. Yes, sir. You are. I can see ki one of the learner the aram se na khatiya upare soi kiri mobile ta option dekha auchan clearly. তেণু ডিউৰিং দিছ ওৱান এণ্ড হাফ আৱাৰ কনভাৰ্চেচন আমি পাখাপাখি ঘণ্টে 10 মিনিট ঘণ্টে 5 মিনিটৰ আৰ টি আই উপৰি পঢ়িবা ফাৰ্ষ্ট ৱাট ইজ আৰ টি আই এ ব্ৰিফ হিষ্ট্ৰি অফ আৰ টি আই দেন ৱাট ইজ আৰ টি আই দেন হাউ টু গ' ফৰ আৰ টি আই ৰাইট টু ইনফৰ্মেশ্যন আমি কেনেকৈ আপ্লাই কৰিবা ৰাইট টু ইনফৰ্মেশ্যন আমি কেনেকৈ ইউজ কৰিবা তাৰ ওপৰত দেন দ্য ফৰ্থ পাৰ্ট ইজ ইজ জেনেৰেল ডিছকশ্যন অন কি ৰাইট টু ইনফৰ্মেশ্যনকু জৰ্ণালিষ্ট মানে কেমিতি ইউজ কৰিপাৰিবে ডিউৰিং দ্য কলেকশ্যন অফ ডে টু ডে নিউজ আইটমছ তেণু ইয়াৰ ওপৰত আমি বেছিকৈ ডিছকশ্যন কৰিব দ্য ফাৰ্ষ্ট পাৰ্ট ইজ ৰাইট টু ইনফৰ্মেশ্যন এ ব্ৰিফ হিষ্ট্ৰি ইটছ এণ্টায়াৰ প্ৰচিজিয়'ৰ এণ্ড হাউ জাৰ্ণেলিষ্ট শুড ইউজ আৰ টি আই এই চাৰিটা কথা আমি ডিছকশ্যন কৰিব আমি ক্লিয়াৰ তেণু আই হেভ এ প্ৰেজেণ্টেশ্যন আশিষ স্যার স্যার মু ওটা প্রেজেন্টেশন দেই পারিবি তো হ্যাঁ দেই পারিবো কিন্তু যদি স্লো হই গলা বা সাপোর্ট ন কলা স্যার তাহলে ইউ হ্যাভ টু কাম ব্যাক টু অডিও মোড ইয়া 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 ইয়েস স্যার ট্রাই কর না স্যার অলরেডি করি চলতি সে হেই থিলা সেটা করি পারি ওকে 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 স্যার বা সূচনা অধিকার আইন কোন আমার দরকার সূচনাটা কোন কি দিয়ে কাহু আনবা এমনি 50 প্রশ্ন আমি ভিতরে আসে 1000 কোশ্চেন বিকজ সবুদিনে ইনফরমেশনটা গভর্নমেন্ট ইজ দ পাওয়ার হাউস অফ ইনফরমেশন গভর্নমেন্ট ইজ দ স্টোর হাউস অফ ইনফরমেশন রাদার আই ক্যান সে 50 প্রকারর লক্ষে প্রকারর ইনফরমেশন সবুদিনে গভর্নমেন্ট পাখরে থাকে কাহিঁকি না দেয়ার আর থাউজেন্ডস অফ স্কিমস দ্যাট গভর্নমেন্ট ইমপ্লিমেন্ট দেয়ার আর থাউজেন্ডস অফ ফিনান্সিয়াল অ্যাক্টিভিটিস অর ট্রানজাকশনস দ্যাট গভর্নমেন্ট ডু দেয়ার আর 50 or 100 number of acts, everything government carries out. So, if you have 50 prakar kaam, 100 prakar scheme government kare, so government pakare 500 prakar information suchana thai. Bang lokko mane sadhan lokko mane generally se suchana pakare pahunchi paranti nahi. Se mane jani paranti ni je eta kon ba kon pai ghatuchi. Mane kon to apan gaan ta rasta tiyari hochi. Se rasta pai kete tonka kharcha hochi. 5 কোটি টাকা খরচ হল কি 5 লক্ষ টাকা খরচ হল কেতে টঙ্কা খরচ হল তার ঠিকাদার কিয়ে এ রাস্তা মরামতি পাই কেতে টঙ্কা খরচ হল আমি কিছু জানি পারন্তি নাই এবং যেতে হোয়েন এভার উই রান টু এ গভর্নমেন্ট অফিস আস্কিং ফর ইনফরমেশন দে জাস্ট সে কি ইটস এ সিক্রেট আমি একথা কই পারিব নাই উই আর নট বাউন্ড টু সে আমি ইয়ার উত্তর দেই পারিব নাই তেণু ইন বিটুইন ইন দ্য এন্টায়ার প্রসেস এইটা সবুবেলে আমাদের যে থাকে পব্লিক যে সব রিসিভিং এন্ড রে
ଯିଏ ସବୁ ଦୌଡା ଦୌଡି କରେ ଯାହା ପାଦ ଚାଲି ଚାଲି କି ଗୋଇଠି ଫାଟେ ସାଧା ଲୋକ ୟା ଦେହରେ ସବୁଠୁ ବେଶୀ ଅସୁବିଧାର ସାମ୍ନା ହୁଏ ସିଏ ତା ଗାଁକୁ ହେଇଥିବା ରାସ୍ତା କାମ ଭିତରେ କେତେ ପଇସା ଖର୍ଚ୍ଚ ହେଇ ଜାଣିପାରେନି ତା ଗାଁରେ ହେଇଥିବା ସ୍କୁଲ ଘରେ କେତେ ପଇସା ଖର୍ଚ୍ଚ ହେଇ ଜାଣିପାରେନି ଏବଂ ଏବେ କାହିଁକି ଉଦାହରଣ ଆମେ ଯଦି ନେବା COVID-19 ର ଏକ୍ସାମ୍ପଲ ଆମେ ନେଇପାରନ୍ତି ଏଇ ଗଞ୍ଜାମର କୋଦରା ବ୍ଲକରେ ଅଚାନକ ଗୋଟେ ଭିଡିଓ ଆସିଲା ସାମ୍ନାକୁ ଆପଣମାନେ ଦେଖିଥିବେ ଯେ ପାଟିତୁଣ୍ଡ ହେଲା ଯେ ଆମକୁ ଭାତ ଡାଲମା ଖାଇବା ପାଇଁ ଦେଲ ବୋଲି କହିକି ସମସ୍ତେ ପଳେଇଲେ 100 ଲୋକ ଛାଡ଼ିକି ପଳେଇଲେ କୋଦରାର କ୍ୱାରେଣ୍ଟାଇନ୍ ସେଣ୍ଟର ସେ ଆଦର୍ଶ ବିଦ୍ୟାଳୟ ଏବଂ ଆଉ ଜାଗା ଯେବେ ଛାଡ଼ିକି ପଳେଇଲେ ଏବଂ ସାରା ଓଡ଼ିଶା ସାଙ୍ଗେ ସାଙ୍ଗେ ଚାଲି ଆସିଲା ଫ୍ରଣ୍ଟ ଫୁଟକୁ ଏବଂ ଦେ ଷ୍ଟାର୍ଟେଡ୍ ସ୍କୋଲ୍ଡିଂ ଦ ମାଇଗ୍ରାଣ୍ଟ ଲେବର୍ସ ହୁ ହାଭ୍ ରିଟର୍ଣ୍ଣ ଫ୍ରମ୍ ସୁରଟ ଲାଇକ୍ ଏନିଥିଂ ଏଲ୍ସ ତାଙ୍କୁ ମନ ଇଚ୍ଛା ଗାଳି ଦେଲେ ସବୁ ଖାଇବା ପାଇଁ ପାଉନଥିଲେ ସବୁ ଭୋକିଲା ସବୁ ତାଙ୍କୁ ଡାଲା ହାତ ଦିଆହେଲା ତମେ ଖାଇବନି କାଇଁ କହିବ ଗୋଟେ ବଟ୍ ଦ ପଏଣ୍ଟ ଦେୟାର ଲାଇଜ୍ କି ଦେୟାର ଇଜ୍ ଏ ସ୍ପେସିଫାଏଡ୍ ମେନୁ ଗୋଟେ ମେନୁ ତିଆରି ହେଇଥିଲା ଯାହା ଅନୁସାରେ କ'ଣ ଖାଇବା ପାଇଁ ଦିଆହେବ ସେଦିନ ଭାତ ଚିକେନ୍ ଭାତ ପନିର ତା ସହିତ ଡାଲମା ଆଉ ଗୋଟେ କ'ଣ ଥିଲା ଯୋଉ ମେନୁ ନିଜେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତିଆରି କରିଥିଲା ନୋ ବଡି କ୍ୱେଶ୍ଚନ୍ସ ଅନ୍ ଦ୍ୟାଟ୍ କାରଣ ତାକୁ ଲୁଚେଇକି ରଖିଦେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ DLDA ଗଞ୍ଜାମ ତାକୁ ଯେତେବେଳେ ଟ୍ୱିଟ୍ କଲା ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା ଅଲରେଡି ଲୋକ ଆମର ମାଇଗ୍ରେଣ୍ଟ ଲେବରଙ୍କୁ ଗାଳି ଦେଇଥିଲେ ତେଣୁ ଯେବେ ଇନଫର୍ମେସନ୍ ଆମ ପାଖରେ ନ ପହଞ୍ଚେ ଯେବେ ଇନଫର୍ମେସନ୍ ଆମେ ଜାଣି ନ ପାରନ୍ତି ସେତେବେଳେ ଆମେ ଅନ୍ଧାରରେ ରହନ୍ତି ଏବଂ ଆମେ ଏବେ ଅନ୍ଧାରରେ ରହନ୍ତି ଆମକୁ ଠକିବା ପ୍ରକ୍ରିୟାଟା ଅଧିକ ହୁଏ ଗଲା 70 ବର୍ଷ ଧରିକିରି ଗଲା 75 ବର୍ଷ ଧରିକି ଆମକୁ ଯଦି ଠକା ହଉଛି ବା ଆମେ ଜାଣିପାରୁନାହାନ୍ତି କ'ଣ କ'ଣ ଘଟଣା ଆମେ ଘଟୁଛି ଆମ ଚାରିପାଖରେ ଏସବୁ ବିକଜ୍ ଆମେ ଇନଫର୍ମେସନ୍ ଆମ ପାଖରେ ନାହିଁ ଏକ ଦୁଇରେ ଦେୟାର ଇଜ୍ ଏ ଟାଇମ୍ ଯେତେବେଳେ କୋଉ ଲୋକ ପାଖରେ ବା ଯାହା ପାଖରେ ଯେତେ ଅଧିକ ୱିପନ୍ସ ଥିଲା ଯେତେ ଅଧିକ ଅସ୍ତ୍ରଶସ୍ତ୍ର ଥିଲା ସିଏ ସେତେ ପାୱାରଫୁଲ୍ ବୋଲି ଗଣା ହଉଥିଲା ଯେମିତି ରାଜା ମହାରାଜା ମାନେ ଯେମିତି ନେପୋଲିଅନ୍ ସାରା ପୃଥିବୀକୁ ଜିତିଥିଲେ ତେଣୁ ତାଙ୍କ ପାଖରେ ଯେତେ ଅଧିକ ଅସ୍ତ୍ରଶସ୍ତ୍ର ଥିଲା ନେପୋଲିଅନ୍ଙ୍କ ପାଖରେ ସେତେ ପାୱାରଫୁଲ୍ ସିଏ ଥିଲେ କାରଣ ତାଙ୍କ ଅସ୍ତ୍ରଶସ୍ତ୍ର ୟୁଜ୍ କରିକି ସେ ଲୋକଙ୍କୁ ବାଡ଼ଉଥିଲେ ମାରୁଥିଲେ ହାଣୁଥିଲେ ଦେନ୍ ଦେୟାର କେମ୍ ଏ ଟାଇମ୍ ଯାହା ପାଖରେ ଯେତେ ଅର୍ଥ ରହିଲା ଯେତେ ବିତ୍ତ ରହିଲା ଯାହା ପାଖରେ ଯେତେ ରାଜସ୍ୱ ରେଭିନ୍ୟୁ ରହିଲା ସେ ସେତେ ପାୱାରଫୁଲ୍ ହେଲା ଲାଇକ୍ ଆମେରିକା ଲାଇକ୍ ଅଲ୍ ଅଦର କଣ୍ଟ୍ରିଜ୍ ଯାହା ପାଖରେ ବେଶୀ ପଇସା ରହିଲା ବେଶୀ ଧନୀ ହେଲା ମୁକେଶ ଅମ୍ବାନୀ ଧନୀ ହେଇଗଲା ସେ ପାୱାରଫୁଲ୍ ଲୋକ ହିସାବରେ ଗଣା ହେଲା ବଟ୍ ଦ ଟାଇମ୍ ହାଜ୍ ଚେଞ୍ଜଡ୍ ଏବେ ଯାହା ପାଖରେ ଯେତେ ଇନଫର୍ମେସନ୍ ଅଛି ସିଏ ସେତେ ପାୱାରଫୁଲ୍ ଯଦି ମୁଁ ଏକ୍ସ ବୋଲି ଲୋକ ସମ୍ପର୍କରେ 5 ଗୋପନୀୟ କଥା ଜାଣିଛି ଏବଂ ମୁଁ ଜାଣିଛି ଯେ ଏକ୍ସ ବୋଲି ଲୋକ 5 ଉପରଓଳି ବା ସନ୍ଧ୍ୟା 6 ବେଳେ କାହା ଘରକୁ ଯାଉଛି ଏବଂ ଯାଇକି ସେଠି ମଦ ପିଉଛି କି ଚୁପଚାପ ବସୁଛି ବା ୱାଇ ବୋଲି ଲୋକ ଇଭିନିଂରେ କ'ଣ କହୁଛି ଯଦି ମୁଁ ତା ସମ୍ପର୍କରେ 5 ଗୋପନୀୟ କଥା ଜାଣିଛି ଦେନ୍ ହି ଇଜ୍ ବାଉଣ୍ଡ ଟୁ କମ୍ ଟୁ ମି ଏବଂ ମୋତେ ସବୁବେଳେ ସେ ପଚାରିବ କେମିତି ଅଛନ୍ତି ଭଲ ଅଛନ୍ତି କି ନାହିଁ ଯାହା ପାଖରେ ଯେତେ ଇନଫର୍ମେସନ୍ ସେତେ ସିଏ ପାୱାରଫୁଲ୍ ତେଣୁ ଦିସ୍ ଇଜ୍ ଏଇ ଯୁଗରେ ଇନ୍ ଦ ନ୍ୟୁ ଇୟର୍ ଇନ୍ 2020 ନୂଆ ମିଲେନିୟମରେ ବା ଯାହା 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 ଆପଣମାନେ କହିପାରନ୍ତି ସେ ସମୟରେ ଯେତେ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି ସେତେ ପାୱାରଫୁଲ୍ ଆପଣ ତେଣୁ RTIଟା କ'ଣ RTI ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେସନ୍ ମନେ ରଖନ୍ତୁ ଏଇଟା ପାର୍ଲିଆମେଣ୍ଟରେ ପାସ୍ ହେଇଥିଲା ବୋଥ୍ ଦି ହାଉସ୍ ଅଫ୍ ପାର୍ଲିଆମେଣ୍ଟ ଲୋକସଭା ଆଣ୍ଡ ରାଜ୍ୟସଭାରେ ପାସ୍ ହେଇଥିଲା ଦେନ୍ ତାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଇଟ୍ ବିକେମ୍ ଆନ୍ ଆକ୍ଟ ଇନ୍ 2005 15 ଜୁନ୍ରେ ଏଇଟା ଏନ୍ଫୋର୍ସ ହେଇଥିଲା ଏବଂ 15 ଜୁନ୍ରେ ଏଇଟା ଏନାକ୍ଟେଡ୍ ହେଇଥିଲା ଏବଂ 12 ଅକ୍ଟୋବର 2005ରେ ଏଇଟା ଏନ୍ଫୋର୍ସ ଲାଗୁ ହେଇଥିଲା ଯେଉଁଥିରେ ପବ୍ଲିକ ଅଥରିଟି ବା ସରକାରୀ ଅଫିସ୍ ବା ସରକାରଙ୍କୁ ଗ୍ରାଣ୍ଟ ପାଉଥିବା ଗ୍ରାଣ୍ଟ ମାନେ ଅନୁଦାନ ପାଉଥିବା ସଂସ୍ଥାମାନେ ସରକାର ଯାହା କିଛି ତଥ୍ୟ ସେମାନଙ୍କ ପାଖରେ ଅଛି ଲୋକଙ୍କୁ ଦେବେ ତଥ୍ୟ କ'ଣ ହେଇପାରେ ଯେ ଆମ ଗାଁରେ କେତେ ଜଣ ଲୋକ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ଏମିତି କ୍ୱେଶ୍ଚିନ୍ ଆପଣ ପଚାରି ପାରନ୍ତି କ୍ୱେଶ୍ଚିନ୍ ଆପଣ କ'ଣ ପଚାରି ପାରନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କେତେ ଟଙ୍କା ମଞ୍ଜୁର ହେଇଛି ଏବଂ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଲାଣି ଇଏ ବି ଗୋଟେ କ୍ୱେଶ୍ଚିନ୍ ହେଇପାରେ ଆପଣମାନେ ପଚାରି ପାରନ୍ତି ପ୍ରଶ୍ନ କ'ଣ ନା 5 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆହେଇଥିଲା ଡ୍ୟୁରିଂ COVID-19 ପ୍ରତି 5 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେଲା ତାର ହିସାବ ଟିକିନିକ ହିସାବ ଦିଅନ୍ତୁ ଦିସ୍ କ୍ୟାନ୍ ବି ଏ କ୍ୱେଶ୍ଚନ୍ ୟୁ କ୍ୟାନ୍ ଆସ୍କ ଦିସ୍ କ୍ୱେଶ୍ଚନ୍ ଟୁ ଦ ବ୍ଲକ୍ ଆଡମିନିଷ୍ଟ୍ରେସନ୍ ୟୁ କ୍ୟାନ୍ ଆସ୍କ ଏ କ୍ୱେଶ୍ଚନ୍
to the district collector ki how many COVID centers were functioning in Bhadrak district or in Sambalpur district or in Ganjam district and the total money spent. And please give us details about the money spent. Kitna kharch hai, details statement humko dio. Every information, everything tit-bit, tiki-niki, apana pachari paribe sarkarku. Ebang they are bound to give you reply. Prati sarkari office, apanku tathya dara pai badhya. Karana, eta gota ayin. Ehi ayin anusare, apanku semane tathya dara pai badhya. Right to information, apanku right to think. Bhabiya pai, chinta kariya pai mauka deichi. Right to information, apanku right to make choice. Right to express career pai mauka deichi. Right to information apan ko right to live with dignity pai bhi mauka deichi. Kemiti tako main parabarti paja janiba. Information da kon? It's a material in any form. Ota government record hai pare, government ro document hai pare, government ro memo hai pare, email hai pare, opinion hai pare, kunsi file le lekhai tuma advice hai pare, press release hai pare. Government, all these which are noted here, you can see in the slide. Circular sahi pare, government oral sahi pare, logbook. Logbook mane kon? Mane kon tu? Apan ko answer hai video achhon. Aajkal tu video mane bahut chalcha achhon. Diwali par video, Angul la se video, Chandi padara jo video, plus Nuagaon video, Noyagarh video mane kor akraman par bade bade chalchi. Video jo gari re jauchi, se gari re kete bata kala, kete petrol padla. Everything is maintained in a logbook. The contract paper, Manakon Suktal Bridge Bhangiji, those points is Balangir Bhangla Paris, executive engineer has been suspended. So, no, what is the amount of contract? What are the provisions of the contract? Kon Hitila, and how the contract was awarded to that particular company? Say Sabukichi. By reports, Manakon Suktal Bridge Bhangala Pare, Jaha Inquiry Commission Basila, see con report submit Kala. By papers, government अनेक समय अनेक किस तथ्य बाहर करे, जंते एबस कते रे पहितला, एबस को जिल्ला को सचिवों ने बुलिया पे जाय थिले, ऐसे माने कौन कौन रिपोर्ट दले, anything, everything related to government you can ask. Samples किसी तरह पर है, models तरह पर है, data, material, everything you can access, एवं government रे सब तो बड़ा जिन्स था file. आपण मन देखिथिबे जोठि कोहा जाय जे एत्ते मोटा फाइल धरि कि गवर्नमेंट रो टिपिकल क्लर्क एवं बाबू माने ओएस आईएस माने धरि बुलंती एवं सेमन सबरे कहंते ना फाइल आमे काहु देखिबो नै आ भीतर थिबा जिंसटा होची गोपनीय तनो से फाइल भीतर जहा लेखा हैची फाइल लो सबजाक इन्फॉर्मेशन आपनंकु देई परिबे बा आपन पढ़ी भी परिबे आपन निजे चाहिले फाइल देखि भी परिबे ताके कोन लिखाई छि सब किछि इज अवेलेबल फॉर यू इन बाय अंडर राइट टू इंफॉर्मेशन एक्ट 2005 देन रिकॉर्ड कोन कोन हेइ पारे गवर्नमेंट रे कोन कोन रिकॉर्ड थाए बिकॉज मैक्सिमम इंफॉर्मेशन गवर्नमेंट रे सब दिने थाए कहा पखरे सबुदिन मैक्सिमम इन्फॉर्मेशन थाए गवर्नमेंट पखरे कारण गवर्नमेंट लखे काम कराए कोटी कोटी टंका खर्च करे बजेट रे 5000 कोटी एबे तो प्रधानमंत्री 2 लाख ना 20 लाख कोटी टंका रो देई छंती आपन मन को रे पैकेज घोषणा कर छंती तनो ये सब कथा जक ये सब जक घटना आपन मन को सब किछि आपन पर चाहिबे जानिया पई दैट यू कैन नो by asking for information in RTA. Am I audible? Yes, sir. Am I audible? Hello? Yes, sir. आपण माने जो सूचना पाउ छंती आपण माने एप्लीकेशन दे देला परे गवर्नमेंट आपण को जहा जा इन्फॉर्मेशन दोची जहा आशीष सर स्टार्टिंग रे कहिले इट्स अ लॉन्ग हिस्ट्री जे लंबा इतिहास फळे ए लंबा इतिहास फळे आपण माने ए एबे इन्फॉर्मेशन पाइबा स्टार्ट कर छंती आ लंबा इतिहास फळे आपण माने इन्फॉर्मेशन पाइबा स्टार्ट कर छंती
এই এই যে সংগ্রাম বা এই যে লড়াই অল দিস স্টার্টেড ইন 1975 ইন দ্য ইয়ার 75 ইমার্জেন্সি ওয়াজ ডিক্লেয়ার্ড মিসেস ইন্দিরা গান্ধী ওয়াজ দি প্রাইম মিনিস্টার অ্যান্ড 75 টু 77 ওয়াজ দি পিরিয়ড অফ ইমার্জেন্সি ইন 1977 ইমার্জেন্সি বা জরুরিকালীন পরিস্থিতি বা আপাতকালীন পরিস্থিতি ওয়াজ লিফটেড দেন দেয়ার ওয়াজ ইলেকশন জেনারেল ইলেকশন ইন 1977 ইন দ্য 1977 ইলেকশন The Congress government was defeated and Janata Party government was formed, led by Morarji Desai. At that point of time, Morarji Desai was 82 years old. She took a bura hai itle. Ebang Morarji Desai, se samar se prathama thora pani 1977 Morarji Desai kahi itle ki amme we are promising for an open government. Jouti kichi secrecy rahi banai. Public ସମସ୍ତେ ସବୁକିଛି ଓପନଲି କରିପାରିବେ ସେ ପ୍ରମିସ ଦେଇକି ନିର୍ବାଚନକୁ ନିର୍ବାଚନକୁ ସେ 50 ପ୍ରମିସ ଦେଇଥିବେ ଲୋକଙ୍କୁ ବଟ୍ ଦିସ୍ ୱାଜ୍ ୱାନ୍ ଅଫ୍ ଦି ପ୍ରମିଜେସ୍ ଦ୍ୟାଟ୍ ମୋରାରଜି ଦେଶାଇ ଗେଭ୍ ଟୁ ରେଷ୍ଟ ଅଫ୍ ଦି ଇଣ୍ଡିଆନ୍ସ ଆଣ୍ଡ ମୋରାରଜି ଦେଶାଇ ଅଲସୋ କେପ୍ଟ ହିଜ୍ ପ୍ରମିସ ହି ୱାଜ୍ ଏ ଭେରି ଷ୍ଟ୍ରିକ୍ଟ ପର୍ସନ ହି ୱାଜ୍ ଫିନାନ୍ସ ମିନିଷ୍ଟର ଇନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହି ୱାଜ୍ ଡିଫେନ୍ସ ମିନିଷ୍ଟର ହିଜ୍ ଏ ଭେରି ଷ୍ଟ୍ରିକ୍ଟ ପର୍ସନ ଏବଂ ଗଭର୍ଣ୍ଣମେଣ୍ଟକୁ ସେ ଆସିଲା ପରେ ମୋରାରଜି ଦେଶାଇ କ'ଣ କଲେ ନା ଗୋଟେ ଅଫିସିଆଲ ଗ୍ରୁପ ଫର୍ମ କଲେ ଯେଉଁଥିରେ ଆମର ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଅଛି ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅନୁସାରେ ଆପଣଙ୍କୁ ଆପଣ ସରକାରୀ ଅଫିସରେ କୌଣସି ନଥିପତ୍ର ବା କିଛି ଦେଖିପାରିବେ ନାହିଁ ତେଣୁ ଆପଣ ଯାହା ଯାଇକି ଅଫିସରେ ପଚାରନ୍ତି କି ଜାଣିକି ବା ଗଭର୍ଣ୍ଣମେଣ୍ଟ ଅଫିସରକୁ ଯାହା ପାଖରେ ଆପଣ ଗୋଡ଼ ଭାଙ୍ଗି ଛିଡ଼ା ହୁଅନ୍ତି ସେମାନେ ସିଧା କହନ୍ତି ଯେ ନାଇଁ ଏ ଇନଫର୍ମେସନ୍ ଦେଖେଇ ହେବ ନାହିଁ ତମକୁ ବିକଜ ଏଟା ସିକ୍ରେଟ୍ ଦ୍ୟାଟ୍ ସିକ୍ରେସି କମ୍ସ ଅଣ୍ଡର ଅଫିସିଆଲ ସିକ୍ରେସି ଆକ୍ଟ ଇଟ୍ସ ଭେରି ଡ୍ରାକୋନିଆନ୍ ଆକ୍ଟ 1923 ଆକ୍ଟ ତାକୁ ବ୍ରିଟିଶ ମାନେ ବନେଇଥିଲେ ତେଣୁ ମୋରାରଜି ଦେଶାଇ ଯୋଉ ଗୋଟେ ଗ୍ରୁପ ଅଫିସିଆଲ ଗ୍ରୁପ କଲେ ଯିଏ ଅଫିସିଆଲ ସିକ୍ରେଟ୍ସ ଆକ୍ଟର ଆମେଣ୍ଡମେଣ୍ଟ ବା ସଂଶୋଧନ କରିବ ଧୀରେ ଧୀରେ ସେ ଗ୍ରୁପ ସେ ଆଇନକୁ ପଢିଲା ଅଫିସିଆଲ ସିକ୍ରେଟ୍ସ ଆକ୍ଟକୁ ଏବଂ ଦେଶବାସୀ ଅପେକ୍ଷା କରି ରହିଲେ ହୁଏତ କିଛି ଚେଞ୍ଜେସ୍ ହେବ ହୁଏତ କିଛି ଇନଫର୍ମେସନର ଆକ୍ସେସ୍ ଆମେ ପାଇବୁ କିନ୍ତୁ ପରେ ସେହି କମିଟି ରିପୋର୍ଟ ଦେଲା ନା ଏ ଆକ୍ଟ ଯାହା ଅଛି ଠିକ୍ ଅଛି ଆଦୌ କିଛି ଚେଞ୍ଜେସ୍ ଦରକାର ନାହିଁ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଯାହା ଥିଲା ସିଆ ରହିଲା ଦେନ୍ 7-8 ବର୍ଷ ଚାଲିଗଲା 1986 ଦେୟାର କେମ୍ ଏ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଫ୍ରମ୍ ଦି ସୁପ୍ରିମ କୋର୍ଟ ଯେଉଁଥିରେ ସେ କହିଥିଲେ କି ରାଇଟ୍ ଟୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ କଥା 1986 ସୁପ୍ରିମ କୋର୍ଟ କ୍ଲିଅର କଟ୍ ଡିରେକ୍ଟିଭ୍ ଦେଇଥିଲେ ଯାହାଫଳରେ ଲୋକମାନେ ମଧ୍ୟ ଟିକେ ଉତ୍ସାହ ବଢ଼ିଥିଲା ରାଇଟ୍ ଟୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ କଥା ସୁପ୍ରିମ କୋର୍ଟ କହିଥିଲେ ଦେନ୍ 1989 ପୁଣି ଇଲେକ୍ସନ୍ ହେଇଥିଲା ଆମ ଦେଶର ନ୍ୟାସନାଲ ଜେନେରାଲ ଇଲେକ୍ସନ୍ ହେଇଥିଲା ସେତେବେଳେ ନ୍ୟାସନାଲ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା ଆଣ୍ଡ ଦ ପ୍ରାଇମ୍ ମିନିଷ୍ଟର ଓଜ୍ ଭିପି ସିଂ ବିଶ୍ୱନାଥ ପ୍ରତାପ ସିଂ ବିଶ୍ୱନାଥ ପ୍ରତାପ ସିଂ ୱାଜ୍ ଦି ଡିଫେନ୍ସ ମିନିଷ୍ଟର ଇନ୍ ରାଜୀବ ଗାନ୍ଧୀଜ୍ ମିନିଷ୍ଟ୍ରି ବୋଫର୍ସ କାମ ନେଇକରି ହି ରିଜାଇନ୍ ଫ୍ରମ୍ ରାଜୀବ ଗାନ୍ଧୀଜ୍ ମିନିଷ୍ଟ୍ରି ଆଣ୍ଡ ଜନତା ଦଲ ୱାଜ୍ ଫର୍ମ ଆଣ୍ଡ ଇନ୍ 1989 ଜନତା ଦଲ ନ୍ୟାସନାଲ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ୱାଜ୍ ଫର୍ମ ତେଣୁ ସେଥିରେ ଭିପି ସିଂ କ'ଣ କରିଥିଲେ ନା 1989 ସିଏ କହିଥିଲେ ଯେ ପିପୁଲକୁ ବା ଲୋକମାନଙ୍କୁ ଆମେ ଇନଫର୍ମେସନର ଆକ୍ସେସ୍ ଦେବୁ ଦେଖନ୍ତୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ କେମିତି ବଢ଼ିଲା ପ୍ରଥମେ ମୋରାରଜି ଦେଶାଇ କିଛି କହିଲେ 77 ଦେନ୍ 89 ଭିପି ସିଂ ଆସି କହିଲେ କି ଆମେ କିଛି ଆକ୍ସେସ୍ ଦେବୁ ଏବଂ ଭିପି ସିଂ ପ୍ରଧାନମନ୍ତ୍ରୀ ହେଲା ପରେ 89 ଡିସେମ୍ବରରେ ଯେବେ ଦୂରଦର୍ଶନରେ ନେସନକୁ ଆଡ୍ରେସ୍ କଲେ ଦେଶକୁ ସମ୍ବୋଧନ କଲେ ସେ ସମୟରେ ସେ କହିଥିଲେ କି ଆମେ ଅଫିସିଆଲ ସିକ୍ରେଟ୍ସ ଆକ୍ଟରେ ଆମେଣ୍ଡମେଣ୍ଟ ବା ସଂଶୋଧନ କରିଦେବୁ ଏବଂ ଲୋକଙ୍କ ହାତକୁ କିଛି କ୍ଷମତା ଯିବ ବଟ୍ ଲାଇକ୍ ମୋରାରଜି ଦେଶାଇ ଗଭର୍ଣ୍ଣମେଣ୍ଟ 2 ବର୍ଷ ରହିଥିଲା 1977 ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟ 1.5 ବର୍ଷ ରହିଲା ତାଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ଏବଂ ଚନ୍ଦ୍ରଶେଖର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଜମା 3 ମାସ ପାଇଁ ହେଲେ ସେ ସେଠୁ ବନ୍ଦ ହେଇଗଲା ଦେନ୍ 1994
1894 मजदूर किसान शक्ति संगठन MKSS संगठन राजस्थान से संगठन था दे लबिड दे कैंपेन हेवीली सब कैंपेन कले कि लोक इनफर्मेसन राइट टू इनफर्मेसन लोक सूचनार अधिकार दि जाओ जहाँ परिणति स्वरूप से आंदोलन परिणति स्वरूप राजस्थान गवर्नमेंट 2000 मसीह निज राज्य राइट टू इनफर्मेशन पास कर राजस्थान गवर्नमेंट निज राज्य राइट टू इनफर्मेशन पास कर किंतु आपण मन रखु राजस्थान इज नॉट द फर्स्ट स्टेट to pass the right to information act its first state is tamil nadu it's in 1997 tamil nadu and goa 2000 re another state mane pass kale nijanja rajya re its maharashtra its rajasthan its karnataka e rajya mane pass kar dile 2001 re delhi pass kar dile jebe 2000 masiya re nda sarkar asithila khamata ko से कौन करते ना फ्रीडम ऑफ इनफॉरमेशन बिल ना रे गोटे बिल आनी 2000 मसीह एवं से बिल 2002 मसीह 4 दिसंबर रे पार्लियामेंट रे पास हेतला किंतु से एक्ट हेई पल्ला नाही दो इट वाज पास सर 2004 रे व्हेन यूपीए गवर्नमेंट वाज फॉर्म अंडर द प्राइम मिनिस्टरशिप ऑफ मनमोहन सिंह देन नेशनल एडवाइजरी काउंसिल वाज कॉन्स्टिट्यूटेड एवं नेशनल एडवाइजरी काउंसिल लो रिकमेंडेशन अनुसार 2004 रे दिस राइट टू इनफॉरमेशन बिल वाज टेबल एंड इन 2005 दिस बिल वाज पास्ड 2005 रे ए बिल पास हला एवं मन रखो जो दिन ए बिल पास हेतला दिस लैंडमार्क बिल वाज पास्ड इनसाइड लोकसभा 150 टा अमेंडमेंट हेतला 150 amendments were something like that. So this is the brief history about the Right to Information Act. Apart from that, if you have questions, then apart from that, rakhini unto just write it down or jot it down. Apart from that, follow the procedure. Dey paribe after this deliberation is over. More. पीपीटी देखा जाउ छ अपन मन को ये सर देखा जाउ छ ओके हां सर देखा जाउ छ ओके राइट टू इन्फॉर्मेशन कहिले अपन माने कोन बुझिबे राइट टू इन्फॉर्मेशन रे अपन माने यू कैन इंस्पेक्ट वर्क्स काम होइ छ कि नै अपन माने देखि परिबे अपन माने डॉक्यूमेंट्स देखि परिबे डिफरेंट डॉक्यूमेंट्स सरकारी ऑफिस रे जहा द एग्जांपल आमे नबा मो पर रागिबे कि जदि म कहबी माने कोन ओपन यूनिवर्सिटी ओपन यूनिवर्सिटी केते पिला परीक्षा देले केते पिला माल प्रैक्टिस देले केते पिला कोन हले एवरीथिंग यू कैन आस्क ए प्रश्न आपन पचारी करबे माने करन तो प्लस 2 परीक्षा होछि प्लस 2 परीक्षा सब सेंटर सीसीटीवी लागितला कि नै सीसीटीवी रो फुटेज दियो अमुक दियो धमुक दियो 50 क्वेश्चन यू कैन आस्क केमिति पचारीबे कहा को पचारीबे से कथा म आपन परे कहूछि 5 मिनिट रे कहूछि किंतु आप कौन करेंगे आगे से कथा मुझे आप नोट्स नहीं पारे जहाँ जहाँ डॉक्यूमेंट आपे सर्टिफाइड कॉपी हिसाब से दिज्वे मन करूँ आप गोटे इनफर्मेसन पचारे विश्वजित मन करेंगे इनफर्मेसन पचार कटक कलेक्टर ऑफिस रे क्वारंटाइन सेंटर रे टोटल केते टंका खर्च होते टंका खाद्य बाबद खर्च इफ दिस इज द क्वेश्चन सी जहाँ आंसर दब ता तले It has to be certified by the public authority. So this is an official copy, jota tame paibo ebong its authenticated copy. Ebong information jodi tame chahibo certified material to anibo jodi information tame chahibo disk re ajikal to disk kon nahi floppy floppy to ajikal nahi video cassette to ajikal nahi 2005 masiya thila cd re chahile ani paribo information to tame तो आरटीआई दरकार कौन ना मेन्चे इनफर्मेशन सरकार पाखे अच्छे लोक जानी पा ना
ଲୋକ ଅନ୍ଧାରେ ରହୁଛନ୍ତି, ଲୋକ ଅନ୍ଧାରେ ରହୁଛନ୍ତି ବୋଲି ତାଙ୍କୁ ଲୁଟିବା ସୁବିଧା ହେଉଛି। ଲୋକ ଜାଣିପାରୁନି ଯେ ମୋ ଏମଏଲଏ ବା ମୋ ଏମପି ଯୋଉ ଏମଏଲଏ ଲ୍ୟାର୍ଡରେ ବା ଏମପି ଲ୍ୟାର୍ଡରେ 5 କୋଟି ଟଙ୍କା ପାଇଛି, ତାକୁ କଣ କଣ ଖର୍ଚ୍ଚ କଲା, ମୋ ଗାଁ ପୋଖରୀ ପାଇଁ ସେ 5 ଲକ୍ଷ କି 10 ଲକ୍ଷ ଟଙ୍କା ଦେଇଛି ବା କେତେ ଟଙ୍କା ଦେଇଛି ବା ତା ଠିକାଦାରୀ କିଏ ନେଲା। ଦିଜ୍ ଆର୍ ଦି କ୍ୱେଶ୍ଚନ୍ସ ହୁଇଚ୍ ନିଡ୍ସ ଟୁ ବି ଆନ୍ସର୍ଡ। ସେ ପ୍ରଶ୍ନ ସେ କାହାକୁ ପଚାରିବ? ଯାହାକୁ ପଚାରିଲେ ଗାଁରେ କୁଜି ନେତାମାନେ ତା ରିପ୍ଲାଏ ଦେବେନି, ଓଲଟା ତାକୁ 1000 ପ୍ରକାର ଗାଳି ଗୁଲଜ କରିଦେବେ। ସୋ ହି କ୍ୟାନ୍ ଆସ୍କ ଦିସ୍ କ୍ୱେଶ୍ଚନ୍ସ ଟୁ ଦ ସରପଞ୍ଚ ଅଫିସିଆଲି, ହି କ୍ୟାନ୍ ଆସ୍କ ଦିସ୍ କ୍ୱେଶ୍ଚନ୍ସ ଟୁ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଅଫିସିଆଲି, ଆଣ୍ଡ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଇଜ୍ ବାଉଣ୍ଡ ଟୁ ଗିଭ୍ ଏ ରିପ୍ଲାଏ। ହୁ କ୍ୟାନ୍ ୟୁ ଡିମାଣ୍ଡ ଇନଫର୍ମେସନ୍, ଆପଣ କାହାକୁ ଇନଫର୍ମେସନ୍ ଡିମାଣ୍ଡ କରିବେ? ପ୍ରଥମ କଥା, ୟୁ କ୍ୟାନ୍ ଡିମାଣ୍ଡ ଇନଫର୍ମେସନ୍ ଫ୍ରମ୍ ଦି ପବ୍ଲିକ୍ ଅଥରିଟି, ସରକାରଙ୍କ ଠାରୁ, ସରକାରଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ସଂସ୍ଥା ଠାରୁ, ସରକାରଙ୍କ ଠାରୁ ଅନୁଦାନ ନେଉଥିବା ସଂସ୍ଥା ଠାରୁ, ସମସ୍ତଙ୍କ ଠାରୁ, ସରକାରଙ୍କ ଠାରୁ ମାନେ ଆମ ପଇସା ନେଇକରି ଚାଲୁଥିବା ସଂସ୍ଥାମାନଙ୍କ ଠାରୁ। ଏଭ୍ରିଥିଙ୍ଗ ଯାହା ଚାଲିଛି ଏ ଦେଶରେ ବା ଯାହା ଯାହା କିଛି ଦରମା ନେଉଛନ୍ତି, ଯାହା କିଛି, ଏଭ୍ରିଥିଙ୍ଗ ଇଜ୍ ଅଲ୍ ଅବାଉଟ୍ ଟ୍ୟାକ୍ସ ପେୟର୍ସ ମନି। ଆମେ ଯଦି ଗୋଟେ ଲିଟର ପେଟ୍ରୋଲ କିଣୁଛନ୍ତି, ୱି ଆର୍ ପେଇଙ୍ଗ ₹40 ଆଜ୍ ଟ୍ୟାକ୍ସ। ଆମେ ଗୋଟେ ବୋଟଲ ମଦ କିଣିଲେ ଆମେ 30 ଟଙ୍କା 40 ଟଙ୍କା ଟ୍ୟାକ୍ସ, 50 ଟଙ୍କା 60 ଟଙ୍କା ଟ୍ୟାକ୍ସ ଦେଉଛନ୍ତି। ତେଣୁ ସେ ପଇସାରେ କଣ ହଉଛି, ଯୋଉ ସରକାର ଚାଲୁଛି କଣ କଣ କରୁଛି, ସେଗୁଡ଼ା ଆମେ ପଚାରି ପାରିବା। ଆମେ ହଁ ଆମେ ଡିଟେଲ୍ସ ଯିବା ପୂର୍ବରୁ ଦରକାର ନାହିଁ, ଆମେ ତା ପରକୁ ଆସିବା। ଆମେ ଇନଫର୍ମେସନ କାହାକୁ ପଚାରିବା? ନାଓ କମ୍ ଟୁ ଦ ପ୍ରୋସେସ୍, ଦିସ୍ ଇଜ୍ ଦ ଥାର୍ଡ ପାର୍ଟ ଅଫ୍ ଦି ଲିବରେସନ୍, ଯେ ଇନଫର୍ମେସନ ଆପଣ ପଚାରିବେ କାହାକୁ ଆଉ କେମିତି ପଚାରିବେ। ପ୍ରତି ଗଭର୍ଣ୍ଣମେଣ୍ଟ ଅଫିସରେ ବା ସାହାଯ୍ୟପ୍ରାପ୍ତ ଏନ୍ଜିଓରେ ବି, ସରକାରଙ୍କଠୁ ଯିଏ ଯିଏ ସାହାଯ୍ୟ ନେଇଛନ୍ତି ଯେକୌଣସି ଏନ୍ଜିଓରେ, ଜଣେ ଡେଜିଗ୍ନେଟେଡ୍ ଲୋକ ଥିବ, ଯାହାକୁ ଆମେ କହନ୍ତି PIO, ତା ନାଁ ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଲୋକ ସୂଚନା ଅଧିକାରୀ, ତା ପାଖରେ ଆପଣ ଆପ୍ଲିକେସନ୍ ଦେବେ, ତା ପାଖରେ ଆପଣ କ୍ୱେଶ୍ଚେନ୍ସ ପଚାରିବେ। କ୍ୱେଶ୍ଚେନ୍ସ କେମିତି ପଚାରିବେ ତାର ଗୋଟେ ପ୍ରେଜେଣ୍ଟେସନ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ କ୍ୱେଶ୍ଚେନ୍ଟାକୁ ସବୁବେଳେ ସର୍ଟ ଆଉ ସ୍ପେସିଫିକ୍ ରଖିବେ। ମନେ କରନ୍ତୁ ଆମର ସଚିବ ମାନେ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେକ୍ରେଟେରୀ ମାନେ, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ଜିଲ୍ଲା ଗସ୍ତରେ ଗଲେ ସଚିବମାନଙ୍କୁ ବା ସେକ୍ରେଟେରୀ ମାନଙ୍କୁ କୁହାହେଇଛି ଯେ ତମେ ଜିଲ୍ଲାରେ ରୁହ, ଇନ୍ସପେକ୍ସନ୍ କର, ଦେଖ ଅଙ୍ଗନବାଡ଼ିରେ ଠିକ୍ ଚାଲିଛି କି ନାହିଁ, ସ୍କୁଲ ଠିକ୍ ଚାଲିଛି କି ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ଚାଲିଛି କି ନାହିଁ, ବାକି ସବୁ ଠିକ୍ ଚାଲିଛି କି ନାହିଁ। ତେଣୁ ଆପଣ ଯେବେ ଏଇ ଇନଫର୍ମେସନ୍ ପଚାରୁଛନ୍ତି, ତେଣୁ ଆପଣ ଲେଖିବେ କ୍ୱେଶ୍ଚେନ୍ ଏମିତି ସିଧାସଳଖ ହେବା ଦରକାର। ରାଜ୍ୟରେ ଗତ 1 ନମ୍ବର କ୍ୱେଶ୍ଚେନ୍, ରାଜ୍ୟରେ ଗତ ମାସରେ କେଉଁ କେଉଁ ସଚିବ କେଉଁ କେଉଁ ଜିଲ୍ଲା ଗସ୍ତରେ ଯାଇଛନ୍ତି ତାହାର ଏକ ତାଲିକା ଦିଅନ୍ତୁ। 2 ନମ୍ବର କ୍ୱେଶ୍ଚେନ୍, କେଉଁ କେଉଁ ସଚିବ କୁ କେଉଁ ଜିଲ୍ଲା ଦିଆଯାଇଥିଲା ଏବଂ ସେମାନେ ଯାଇନାହାନ୍ତି ତାହାର ତାଲିକା ଦିଅନ୍ତୁ। 3 ନମ୍ବର କ୍ୱେଶ୍ଚେନ୍, ମନେକର ତାପରେ ମାଲକାନଗିରି ସମ୍ପର୍କରେ ରିପୋର୍ଟ ଦରକାର, ମାଲକାନଗିରି ଜିଲ୍ଲାକୁ କେଉଁ ସଚିବ ଯାଇଥିଲେ ଏବଂ ସେ ଦାଖଲ କରିଥିବା ରିପୋର୍ଟର ଏକ ନକଲ ଦିଅନ୍ତୁ। ଗିଭ୍ ଏ ସାର୍ଟିଫାଏଡ୍ କପି ଅଫ୍ ଦ ରିପୋର୍ଟ ଦ୍ୟାଟ୍ ଦ ସେକ୍ରେଟେରୀ ହାଜ୍ ସବମିଟେଡ୍ ଆଫ୍ଟର ଇନ୍ସପେକ୍ଟିଂ ମାଲକାନଗିରି ଡିଷ୍ଟ୍ରିକ୍ଟ। 4 ନମ୍ବର, ସଚିବ ମାଲକାନଗିରି ଗସ୍ତ ପରେ ସଚିବ ଦାଖଲ କରିଥିବା ରିପୋର୍ଟ ଆଧାରରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ବିଭାଗ ନେଇଛି ସେ ସମ୍ପର୍କିତ ତଥ୍ୟ ଦିଅନ୍ତୁ। ୟୁ କ୍ୟାନ୍ ଆସ୍କ ସଚ୍ କ୍ୱେଶ୍ଚେନ୍ସ ଏବଂ ତାର ଆନ୍ସର୍ ସେ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଦେବ। ଏବଂ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯେବେ RTI ଆପ୍ଲିକେସନ୍ ନେଇକି ଯାଉଛନ୍ତି, ୟାକୁ ତାକୁ ନେଇକି ଦେଲେ ସେ ରଖିବନି ଆପ୍ଲିକେସନ୍, ଆପଣ ୟୁ ହାଭ୍ ଟୁ ସର୍ଚ୍ଚ ଫର୍ ଦି PIO। ଜେନେରାଲି ଯିଏ PIO ଥାଏ ତା ଆଗରେ ଲେଖା ହେଇକି ରହିଥାଏ ଯେ ହି ଇଜ୍ ଦି PIO ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଲୋକ ସୂଚନା ଅଧିକାରୀ,
ତାକୁ ନେଇକି ଆପଣ ଆପ୍ଲିକେସନ ଦେବେ। ଦ ଫର୍ମ ଡି ଅଛି, ଯୋଉ ଫର୍ମ ଅନୁସାରେ ତା ଦେହରେ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ, ଆପଣ ନାଁ, ଆପଣ ଗାଁ, ବାକି 50 ଜିନିଷ ଥିବ ଫିଲ୍ଅପ୍ ପାଇଁ, ଫିଲ୍ଅପ୍ କଲେ ଏବଂ ତା ଦେହରେ ଥିବ କୋଶ୍ଚେନ୍ସ, ଆପଣ ଯେତିକି ଜାଗା ଥିବ କୋଶ୍ଚେନ୍ସ ତା ଦେହରେ ଲେଖିପାରନ୍ତି, କିମ୍ବା ତା ଆର ପଟରେ କୋଶ୍ଚେନ୍ ବା ଲେଖିଦେଇପାରନ୍ତି ଯେ କୋଶ୍ଚେନ୍ ସଂଲଗ୍ନ, କୋଶ୍ଚେନ୍ସ ଇଜ୍ ଆଟାଚ୍ଡ ହିୟର୍ ୱିଥ୍, ସଂଲଗ୍ନ କରାଗଲା, ସେ କୋଶ୍ଚେନ୍ସ ଆପଣ ଲେଖିକି ଦେଇଦେଇପାରନ୍ତି। ଲେଖିକି ଦେଇଦେଲା ପରେ ଆପଣ 10 ଟଙ୍କାର ଗୋଟେ ଫିଜ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ BPL କାଟାଗୋରିର ଲୋକ ହେଇଥିବେ ତାହେଲେ ଆପଣଙ୍କୁ ସେ 10 ଟଙ୍କାର ଫି ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ BPL କାଟାଗୋରି ହେଲେ ତାହେଲେ ଆପଣଙ୍କୁ BPL ଫର୍ମ, BPL କାର୍ଡ଼ ଦେବା ପାଇଁ ପଡ଼ିବ। ବାକି କାଟାଗୋରି ହେଇଥିଲେ ଜେନେରାଲ କାଟାଗୋରି, ଆପଣ ଆପଣଙ୍କର ଆଧାର କାର୍ଡ଼ ବା ଏନି ଆଇଡେଣ୍ଟିଫିକେସନ କାର୍ଡ଼ ଯାହା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଥିବ ତା ସହ ଦାଖଲ କରିବେ। ମନେ କରନ୍ତୁ ଆପଣ ଇନଫର୍ମେସନ ଦେଇଦେଲେ, ମନେ କରନ୍ତୁ ଆପଣ ଆପ୍ଲିକେସନ ଦେଇଦେଲେ, ମନେ କରନ୍ତୁ ଆପଣ ଆପ୍ଲିକେସନ ଦେଇଦେଲେ, ଆପ୍ଲିକେସନ ଦେଲା ପରେ ଇନଫର୍ମେସନଟା କେମିତି ପାଇବେ? ଗୋଟେ ଉଦାହରଣ ଆପଣମାନଙ୍କ ଭିତରୁ କାହାକୁ ଜଣକୁ ଅନମ୍ୟୁଟ୍ କରନ୍ତୁ, ସେ ମୋତେ ଉଦାହରଣଟେ କୁହନ୍ତୁ। ରଜତ ଗୋଟେ ଉଦାହରଣ କହ ତ, ବିଶ୍ୱଜିତ ଟେଲ୍ ମି ଗୋଟେ ଏକ୍ସାମ୍ପଲ, କାହା ସମ୍ପର୍କରେ ମୁଁ କହିବି? ବିଶ୍ୱଜିତ ଆର୍ ୟୁ ଦେୟାର? ୟେସ୍ ସାର୍। ହଁ ଗୋଟେ ଉଦାହରଣ କହ ସାର୍, ବୁଝିପାରୁନି କ'ଣ କୋଉଟା କହିବି। ମୂର୍ଖ କି ତୁ, ପାଠ ପଢୁନୁ କି? ମନେକର ଆମେ ପଚାରିବା ଯେ କଟକ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏବଂ କୋଉ କୋଉ ସ୍କୁଲରୁ, ପ୍ରଥମ ପ୍ରଶ୍ନ ହେଲା ଏତେ, କୋଉ କୋଉ ସ୍କୁଲରୁ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଅଭିଯୋଗ ଆସିଛି, 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା ଯେ ସେ ଅଭିଯୋଗ ଆସିଲା ପରେ ତା ସେଇ ସମ୍ପର୍କିତ ଅଭିଯୋଗ ସମ୍ପର୍କରେ କ'ଣ ତଦନ୍ତ କରାଯାଇଛି। 4 ନମ୍ବର ପ୍ରଶ୍ନ ହେଇପାରେ ଯେ ସେ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଇସବୁ ପ୍ରଶ୍ନ ହେଇପାରେ। ଏ ପ୍ରଶ୍ନ ଆମେ କଲେକ୍ଟର ଅଫିସର PIOକୁ ନେଇକି ଦେଇଦେବ। ମନେକର କଲେକ୍ଟର ଅଫିସର PIOକୁ ଦେଇଦେଲା ପରେ କଲେକ୍ଟର ଅଫିସ ମଧ୍ୟାହ୍ନ ଭୋଜନ ଡିଲ୍ କରୁନାହିଁ, ଡିଲ୍ ନ କରିପାରେ, କରେ ନାହିଁ ଜେନେରାଲି। ସି ମଧ୍ୟାହ୍ନ ଭୋଜନ ଡିଲ୍ କରେ କିଏ ଜିଲ୍ଲାରେ? DPC ଅଫିସ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଯିଏ ଅଛି ସର୍ବଶିକ୍ଷା ଅଭିଯାନର, ସିଏ ଡିଲ୍ କରେ। ବା ଆଜିକାଲି DO, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଡିଲ୍ କରୁଛନ୍ତି ମଧ୍ୟାହ୍ନ ଭୋଜନ। ତେଣୁ ଇମିଡିଏଟଲି ସେ ଆପ୍ଲିକେସନଟାକୁ ସିଏ ଫରୱାର୍ଡ କରିଦେବ DO ପାଖକୁ। PIO ଅଫ୍ ଦି କଲେକ୍ଟର୍ସ ଅଫିସ ୱିଲ୍ ଫରୱାର୍ଡ ଦି ସେମ୍ ଆପ୍ଲିକେସନ୍ ଟୁ ଦ DO ଅଫିସ, ଏବଂ DO ଅଫିସକୁ ଫରୱାର୍ଡ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚିଠି କରିବ ଯେ ୟୋର ଆପ୍ଲିକେସନ ହାଜ୍ ବିନ୍ ଫରୱାର୍ଡେଡ୍ ଟୁ ଦ PIO ବା ପବ୍ଲିକ ଇନଫର୍ମେସନ ଅଫିସର ଅଫ୍ DO ଅଫିସ, ହି ଇଜ୍ ହିୟର୍ ବାଇ ରିକ୍ୱେଷ୍ଟେଡ୍ ଟୁ ଫର୍ନିସ୍ ଅଲ୍ ଦ ଇନଫର୍ମେସନ୍ ଡିରେକ୍ଟଲି ଟୁ ଦ ଆପ୍ଲିକାଣ୍ଟ, ଯିଏ ଆପ୍ଲିକେସନ ଦେଇଛି ତାକୁ ସେ ସମ୍ପର୍କିତ ସମସ୍ତ ତଥ୍ୟ ଦେଇ ଦିଆଯାଏ। ମନେକର DO ଅଫିସ ଏ ଆପ୍ଲିକେସନଟା ପାଇଲା, PIO ପାଇଲା, ତେଣୁ PIO ପାଇଲା ପରେ PIO ପାଖରେ ତ ସବୁ ତଥ୍ୟ ନଥିବ, PIO ଇଜ୍ ଲାଇକ୍ ଏ ପୋଷ୍ଟ ଅଫିସ, PIO ପାଖରେ ସବୁ ତଥ୍ୟ ନଥିବ, ତେଣୁ PIO ଏ ତଥ୍ୟ ଅନ୍ୟମାନଙ୍କୁ ମାଗିବ। MDM ସେକ୍ସନ ସେଠି ଥିବ, ସେ ଅଫିସରେ ମଧ୍ୟାହ୍ନ ଭୋଜନ ସେକ୍ସନ ଥିବ, ତେଣୁ PIO ଏ ତଥ୍ୟ ମଧ୍ୟାହ୍ନ ଭୋଜନ ସେକ୍ସନକୁ ମାଗିଲା, ଆଉ ବ୍ଲକରେ ଯୋଉ BO ଅଛନ୍ତି ତାଙ୍କୁ ମାଗିଲା। ତେଣୁ ଯେତେବେଳେ ତାଙ୍କୁ ସିଏ ମାଗିବ, ତାଙ୍କୁ ସେ 5 ଦିନ ସମୟ ଦେବ ଯେ ତମେମାନେ 5 ଦିନ ଭିତରେ ମୋତେ ସବୁ ଇନଫର୍ମେସନ୍ ଦିଅ PIO। PIO ପାଖରେ ସବୁ ଇନଫର୍ମେସନ୍ ଆସି 5 ଦିନ ଭିତରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ତମ କୋଶ୍ଚିନ୍ ଅନୁସାରେ PIO ସବୁଯାକ ସର୍ଟିଂ କରିନେବ, ଆନ୍ସର ଗୁଡ଼ାକ ସର୍ଟିଂ କରିସାରିଲା ପରେ ଦେନ୍ ହି ୱିଲ୍ ବି ରାଇଟିଂ ଏ ଲେଟର ଟୁ ୟୁ କି ୟୋର ଇନଫର୍ମେସନ୍ ହାଜ୍ ବିନ୍ ପ୍ରିପେୟାର୍ଡ, ଏବଂ ତମ ଇନଫର୍ମେସନ୍ ପୋର୍ଟାଲ ଯେତିକି ଇନଫର୍ମେସନ୍ ତମେ ପଚାରିଥିଲ, ଦିସ୍ ଇଜ୍ ଅଫ୍ 70 ପେଜେସ୍, ୟା ପାଇଁ ଖର୍ଚ୍ଚ ହେଉଛି ଏତିକି, ତମେ ଦେଇଯାଅ। ନାଓ ୟୁ ହାଭ୍ ଟୁ ଡିପୋଜିଟ୍ ଦି ମନି, ତମେ ଟଙ୍କା ଡିପୋଜିଟ୍ କରିବ ଏବଂ ତମେ PIO ପାଖରୁ ଇନଫର୍ମେସନ୍ ନେଇ ଆସିପାରିବ। କେତେ ଟଙ୍କା ଦେବ ତାର ଗୋଟେ ସରକାରୀ ନିୟମ ଅଛି, ଏଇଟା ପ୍ରେଜେଣ୍ଟେସନ ଦେଖେଇ ଦଉଛି। ଆପ୍ଲିକେସନ ଫର୍ମ ସହିତ ଆପଣ 10 ଟଙ୍କା ଦେବେ,
ସବୁବେଳେ ତାପରେ 2 ଟଙ୍କା ପ୍ରତି ପେଜ୍ର ଯାହା ଯାହା କିଛି ଅଛି ମାନେ ଆପ୍ଲିକେସନ ଫର୍ମ ସହିତ ଆପଣ 10 ଟଙ୍କା ଦେବେ ସବୁଦିନେ ମୁଁ ଏଇଟା ଆପଣଙ୍କୁ କହି ଡିପୋଜିଟ୍ କରିଛି ମନେକର ଆପଣ ଇନଫର୍ମେସନ ମାଗିଲେ ଇନଫର୍ମେସନ ମଧ୍ୟାହ୍ନ ଭୋଜନ ସମ୍ପର୍କିତ କଟକ କଲେକ୍ଟରଙ୍କୁ ମାଗିଲେ ଇନଫର୍ମେସନ 70 ପେଜ୍ର ହେଲା 70 ପେଜ୍ର ଇନଫର୍ମେସନ 140 ଟଙ୍କା ଆପଣ ଡିପୋଜିଟ୍ କରିବେ ପର୍ ପେଜ୍ 2 ଟଙ୍କା ଯାହା 2 ନମ୍ବର ପଏଣ୍ଟରେ ଅଛି ବା ଆପଣ ଚାହିଁଲେ କି ମୁଁ ଟୋଟାଲ ମଧ୍ୟାହ୍ନ ଭୋଜନର ଫାଇଲଟାକୁ ନିଜେ ପଢିବି ସେଥିରେ କଣ ଲେଖା ହେଇଛି ହୁଏତ ଚାପିକି ରଖିଦେଇଥିବ କିଛି ଇନଫର୍ମେସନ ତେଣୁ ମୁଁ ଟୋଟାଲ ଫାଇଲଟା ପଢିବି ତେଣୁ ଯଦି ଆପଣ ଫାଇଲ ପଢିବେ ଦ୍ୟାଟ ଇଜ କଲ୍ଡ ଦ ଇନ୍ସପେକ୍ସନ ଅଫ୍ ଦି ଫାଇଲ ଇଫ୍ ୱାଣ୍ଟ ଟୁ ରିଡ୍ ଅର୍ ଇନ୍ସପେକ୍ଟ ଦି ଫାଇଲ ଦେନ୍ ୟୁ ହାଭ୍ ଟୁ ରାଇଟ୍ ଦ୍ୟାଟ ଇନ୍ ଦ ଆପ୍ଲିକେସନ ଦ୍ୟାଟ ଆଇ ୱାଣ୍ଟ ଟୁ ଇନ୍ସପେକ୍ଟ ଦି ଫାଇଲ ତେଣୁ ପ୍ରଥମ ସମୟ ତ ଆପଣଙ୍କ ଫ୍ରି ଦେବ ତାପରେ ପ୍ରତି 15 ମିନିଟ ପାଇଁ 5 ଟଙ୍କା ଲେଖା ସେ ନେବ ଫାଇଲ ପଢିବା ପାଇଁ ତାପରେ ଯଦି ଆପଣ ଏ ଯଦି କିଛି ବଡ ଗ୍ରାଫ ଫ୍ରାଫ ମାଗୁଛନ୍ତି ବା କିଛି ଜିଓଗ୍ରାଫିକାଲ ଲୋକେସନର ତଥ୍ୟ ମାଗୁଛନ୍ତି ତାକୁ A3 ସାଇଜ ପେପର ଯଦି ଆପଣ ଆଣୁଛନ୍ତି ସେ ସବୁକିଛି ଆପଣଙ୍କୁ ଆକ୍ଚୁଆଲ କଷ୍ଟ ଦେବା ପାଇଁ ପଡିବ ଯଦି ଆପଣ CD ଆଣିବା ପାଇଁ ଚାହୁଁଛନ୍ତି ମେଞ୍ଚେ ଇନଫର୍ମେସନ ମାନଙ୍କୁ ଗୁଡ଼ାଏ ଇନଫର୍ମେସନ ଅଛି 1700-1800 ପେଜ୍ ଅଛି 1800 ପେଜ୍ ହେଲେ 3600 ଟଙ୍କା ହେଲାଣି ତାକୁ ଯଦି ଆପଣ ନ ଦେଇକି ଇନଫର୍ମେସନ ନେବା ପାଇଁ ଏତେ ଟଙ୍କା ନ ଦେଇକି ଯଦି କହୁଛନ୍ତି ଯେ ସବୁ ଯାକ ଇନଫର୍ମେସନ ମୋତେ ଇଲେକ୍ଟ୍ରୋନିକାଲି ଗୋଟେ CD ଦେଇଦିଅ ଦେନ୍ ଆପଣ 50 ଟଙ୍କା ଡିପୋଜିଟ୍ କରିବେ CD ଇନଫର୍ମେସନ ନେଇ ଆସିପାରିବେ ଇନଫର୍ମେସନ ଆପଣଙ୍କୁ କେମିତି PIO ଦେବ PIO ଆପଣଙ୍କୁ ହାତାହାତି ଇନଫର୍ମେସନ ଦେଇଦେଇପାରେ ଆପଣ ସେ ଆପ୍ଲିକେସନ ଫର୍ମରେ ଲେଖିବେ ଯେ ମୋଡ୍ ଅଫ୍ କଲେକ୍ସନ ଅଫ୍ ଇନଫର୍ମେସନ ବାଇ ହ୍ୟାଣ୍ଡ ଆପଣ ଲେଖିପାରନ୍ତି ବାଇ ପୋଷ୍ଟ ଆପଣ ଲେଖିପାରନ୍ତି ଇଲେକ୍ଟ୍ରୋନିକାଲି ବା ଆପଣ ମେଲରେ ସେ ପଠେଇ ଦେଇପାରିବ ଆପଣ ଲେଖିପାରନ୍ତି ବା CD ନେବେ କି କୋଉଠି ନେବେ ଆପଣ ଲେଖିଦେଇପାରନ୍ତି ଯଦି ଆପଣ ଇନଫର୍ମେସନ ପୋଷ୍ଟରେ ନେବେ ମନେ କରନ୍ତୁ 76 ପେଜ୍ର ଇନଫର୍ମେସନ ହେଲା ବା 75 ପେଜ୍ର ଇନଫର୍ମେସନ ହେଲା ତା ଦାମ ହେଲା 150 ଟଙ୍କା 150 ଟଙ୍କା ଇନଫର୍ମେସନକୁ ଯଦି ଆପଣ ପୋଷ୍ଟ ନେବା ପାଇଁ ଚାହିଁବେ ତେଣୁ ପୋଷ୍ଟାଲ ଖର୍ଚ୍ଚ ସିଏ ମାଗିବ ତେଣୁ ପୋଷ୍ଟାଲ ଖର୍ଚ୍ଚ ମନେ କରନ୍ତୁ 150 ଟଙ୍କା 150 ପେଜ୍କୁ ଆପଣ ଡାକରେ ପଠେଇବେ ତା ଖର୍ଚ୍ଚ ଆଉ 100 ଟଙ୍କା ତେଣୁ ହି ୱିଲ୍ ବି ରାଇଟିଂ ଏ ଲେଟର ଟୁ ୟୁ କି ଟୋଟାଲ ନମ୍ବର ଅଫ୍ ପେଜେସ୍ ବା ଟୋଟାଲ ନମ୍ବର ଅଫ୍ ଇନଫର୍ମେସନ ଦ୍ୟାଟ ୟୁ ହାଭ୍ ଆସ୍କ ଆମାଉଣ୍ଟ ଟୁ ବି ₹150 and the postal charges is 100 so you are hereby requested to deposit 250 within 15 days time period after receiving this letter chitti paibara 15 din bhitare apana ba jo din chitti se register post se chitti pathebo ba speed post se pathebo ଆପଣ 100-250 ଟଙ୍କା ଡିପୋଜିଟ୍ କରିବେ ତା ଦେହରେ ସେ ଲେଖିଦେବ ଗୋଟେ ଲାଇନ ଇଫ୍ ୟୁ ଡୁ ନଟ୍ ଡିପୋଜିଟ୍ ୱିଦିନ୍ ଦ ଷ୍ଟିପୁଲେଟେଡ୍ ଟାଇମ୍ ଫ୍ରେମ୍ ଦେନ୍ ୟୁର କ୍ଲେମ୍ ଫର୍ ଗେଟିଂ ଇନଫର୍ମେସନ୍ ଇଜ୍ ଫୋର୍ଫିଟେଡ୍ ଯଦି ତମେ ସେଇ ସମୟ ଭିତରେ ଟଙ୍କା ଡିପୋଜିଟ୍ ନ କରୁଛ ତାହେଲେ ତମେ ଆଉ ଇନଫର୍ମେସନ୍ ପାଇବ ନାହିଁ ବୁଝିପାରିଲ ଇନଫର୍ମେସନ୍ ପାଇବାର ତରିକାଟା ଆପଣମାନେ ଇନଫର୍ମେସନ୍ କେମିତି ପାଇବେ ତେଣୁ ଯେକୌଣସି ଇନଫର୍ମେସନ ଆପଣ ଚାହିଁବେ ପଚାରି ଦେଇପାରିବେ ଏନି ଇନଫର୍ମେସନ ୟୁ ୱାଣ୍ଟ ୟୁ କ୍ୟାନ୍ ଆସ୍କ କିଛି ଇନଫର୍ମେସନ ଡିଫେନ୍ସର ଅଛି କିଛି ଇନଫର୍ମେସନ କାହାର ପବ୍ଲିକ ଲାଇଫ ପର୍ସନାଲ ଲାଇଫ ବିଷୟରେ ଅଛି ସେଗୁଡ଼ାକ ଆପଣଙ୍କୁ ଦିଆଯିବ ନାହିଁ ବିକଜ ଦୋଜ୍ ଇନଫର୍ମେସନ ଆର୍ RTI ଆକ୍ଟ ଅନୁସାରେ ଆପଣଙ୍କୁ ଦିଆଯିବ ନାହିଁ କାହିଁକି ନା ସେଟା ମୁଁ ଆପଣଙ୍କ ପ୍ରେଜେଣ୍ଟେସନ ଦେଖାଉଛି ହଁ ଏଠି ମୁଁ ଯୋଉ PIO କଥା କହୁଥିଲି ଯେ PIO କଣ କରେ ନା PIO ପବ୍ଲିକ ଇନଫର୍ମେସନ ଅଫିସର ଆର୍ ଡେଜିଗ୍ନେଟେଡ୍ ଇନ୍ ଏଭ୍ରି ପବ୍ଲିକ ଅଥରିଟି ବା ପବ୍ଲିକ ଅଫିସରେ ସେ ଥାଏ ଟୁ ପ୍ରୋଭାଇଡ୍ ଇନଫର୍ମେସନ ଟୁ ୟୁ ସେ ଆପଣଙ୍କୁ ସବୁବେଳେ ଦେବ ଇନଫର୍ମେସନ ସେ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବ ମୁଁ ଆପଣଙ୍କୁ ଯେମିତି କହୁଥିଲି 5 ଦିନ ଭିତରେ ସିଏ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ତଥ୍ୟ BO ଅଫିସରୁ ମାଗିବ ଯାହା କରିବ ତା କାମ ହେଲା ସେଇଆ କି ବେସିକାଲି ଆକ୍ସ ଆଜ୍ ଏ ପୋଷ୍ଟ ଅଫିସ ତଥ୍ୟ ଗୋଟେଇକି ଆଣିବ ସେ ତଥ୍ୟକୁ ସାର୍ଟିଫାଏ କରିବ ତଥ୍ୟରେ ଷ୍ଟାମ୍ପ ମାରିବ ଦସ୍ତଖତ କରିବ ଏବଂ ଅଫିସିଆଲ ତଥ୍ୟ ବୋଲି ଆପଣଙ୍କୁ ଦେବ
କେତେ ଦିନ ଭିତରେ ତଥ୍ୟ ଦେବ ଆଜି ଯଦି ଆପଣ ଆପ୍ଲିକେସନ ଫାଇଲ କଲେ 30 ଦିନ ଭିତରେ ସେ ଆପଣ ତଥ୍ୟ ଦେବା ପାଇଁ ବାଧ୍ୟ ବାଧ୍ୟ ଏଭିପିଆଇଓ କିନ୍ତୁ ଆପଣ ପଇସା ଦେବା ଦରକାର ଯାହା ପଇସା ସେ ମାଗିଥିବ ଇଟ୍ସ ଭେରି ନୋମିନାଲ 2 ଟଙ୍କା ପର୍ ପେଜ୍ ଇଟ୍ସ ଭେରି ନୋମିନାଲ କଷ୍ଟ ତେଣୁ ଆପଣ ତାଙ୍କର ଏମାଉଣ୍ଟ ଡିପୋଜିଟ୍ କରିଦେବେ ସିଏ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବ ବା ସିଏ ଆପଣଙ୍କ ଇନଫର୍ମେସନକୁ ରିଜେକ୍ଟ କରିଦେଇପାରେ ଯେ ଏ ତଥ୍ୟ ଏଥିରେ ଉପଲବ୍ଧ ନୁହଁ ବୋଲି ଲେଖିଦେଇପାରେ ବା ସିଧା ରିଜେକ୍ଟ କରିଦେବ ୱିଥ୍ ରିଜିନ୍ସ ଲେଖିକି ଯେ ମୁଁ ଏ ତଥ୍ୟ ଦେଇପାରିବିନି ଆପଣଙ୍କୁ ଜେନେରାଲି ରିଜେକ୍ସନ୍ କରାଯାଏ ନାହିଁ ଇନ୍ ମୋଷ୍ଟ ଅଫ୍ ଦି କେସେସ୍ରେ ପିଏଓ ମାନେ ଗୁଡ଼େଇ ତୁଡ଼େଇକି ଗୋପନୀୟ ଇଆଡ଼ୁ ସିଆଡ଼ୁ ଉତ୍ତର ଲେଖନ୍ତି ରିଜେକ୍ଟ କରନ୍ତି ନାହିଁ ଫର୍ ଏକ୍ଜାମ୍ପଲ୍ ଆଇଏସ୍ଡି ପିଆଇଓ ଇନ୍ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଫର୍ ଲଙ୍ଗ୍ ପିରିୟଡ୍ ମାନେ ଆମର ବେଶୀ ଦିନ ନୁହେଁ 1.5 ବର୍ଷ ପର୍ଯ୍ୟନ୍ତ ଥିଲି ସେ ସମୟରେ ଆମର ଗୋଟେ ପରୀକ୍ଷା ହେଇଥିଲା ଏଇ ଡିଷ୍ଟ୍ରିକ୍ଟରେ କିଏ କିଏ ରହିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ତେଣୁ ଜଣେ ପ୍ରଶ୍ନ ପଚାରିଲା ଯେ ଇଣ୍ଟରଭ୍ୟୁ ବୋର୍ଡରେ ହୁ ଆର୍ ଦି ମେମ୍ବର୍ସ ପ୍ରେଜେଣ୍ଟ ଇନ୍ ଦ ଇଣ୍ଟରଭ୍ୟୁ ବୋର୍ଡ ଇଣ୍ଟରଭ୍ୟୁ ବୋର୍ଡରେ କିଏ କିଏ ଥିଲେ ତେଣୁ ମତେ ଯିଏ ମୋର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଥିଲା ସିଏ ମୋ ସାଙ୍ଗରେ ଲାଗିଲା ଯେ ନାଇଁ ତମେ ସବୁ ଇନଫର୍ମେସନ ଦିଅନି ଅମୁକ କରନି ଆମେ ହଇରାଣ ହବୁ ଧମ କରିବୁ ତେଣୁ ମୁଁ ଲେଖିଲି ତାକୁ ତା ଉତ୍ତର ପିଏଓ ହିସାବରେ ଯେ କ୍ୱାଲିଫାଇଡ୍ ପର୍ସନ୍ସ ୱେର୍ ପ୍ରେଜେଣ୍ଟ ଇନ୍ ଦ ଇଣ୍ଟରଭ୍ୟୁ ବୋର୍ଡ ଆଜ୍ ଦି ବୋର୍ଡ ମେମ୍ବର୍ସ ଇଏ ବି ଆନ୍ସର ହେଇପାରେ ଯୋଉଟା ତମେ ବୁଲେଇକି ଆନ୍ସର ଦେବ ଦିସ୍ ଇଜ୍ ନଟ୍ ଦି ଆନ୍ସର ଏଟା ଲୋକଙ୍କୁ ତମେ ଠକିବା ହେଇଗଲା ସେଠି ମୁଁ ଲୋକଙ୍କୁ ଠକିଲି ତମେ ତାଙ୍କ ନାଁ ଲେଖିବ ସିଧା ମିଷ୍ଟର ଏକ୍ସ ୱାଜ୍ ପ୍ରେଜେଣ୍ଟ ମିଷ୍ଟର ୱାଇ ୱାଜ୍ ପ୍ରେଜେଣ୍ଟ ମିଷ୍ଟର ଜେଡ୍ ୱାଜ୍ ପ୍ରେଜେଣ୍ଟ ଏଇମାନେ ପ୍ରେଜେଣ୍ଟ ଥିଲେ ଆଉ ଯଦି କୌଣସି ଲୋକର ଜୀବନ ସମ୍ପର୍କିତ ପ୍ରଶ୍ନ ଥାଏ ତାହେଲେ ସେ ଇନଫର୍ମେସନ ପାଇଁ ଆଉ 30 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଡାଟା ହାଜ୍ ଟୁ ବି ଗିଭିନ୍ ୱିଦିନ 48 ଆୱାର୍ସ ଆଉ 48 ଘଣ୍ଟା ଭିତରେ ସେ ସମ୍ପର୍କିତ ତଥ୍ୟ ଦେବା ପାଇଁ ପଡ଼ିବ ଆଉ ଯଦି ପିଆଇଓ 30 ଦିନ ଭିତରେ ଇନଫର୍ମେସନ ନ ଦେଲା ତାହେଲେ ତା ଉପରେ ଜୋରିମାନା ତାହେଲେ କଣ କରାଯିବ କ୍ୱେଶ୍ଚିନ୍ ଉଠିବ ଯଦି ମୁଁ ଇନଫର୍ମେସନ ମାଗିଲି ଏବଂ 30 ଦିନ ଭିତରେ ମତେ ସେ ଇନଫର୍ମେସନ ନ ଦେଲା ତାହେଲେ କଣ କରାଯିବ ତିନିଟା କଥା କରିହେବ ପ୍ରଥମ କଥା ପିଆଇଓ ବିରୁଦ୍ଧରେ ଅପିଲ କରିହେବ କାହା ପାଖରେ ଅପିଲ କରିବ ନା ଫାଷ୍ଟ ଅପିଲେଟ୍ ଅଥରିଟି ପାଖରେ ଅପିଲ କରିହେବ ସେକେଣ୍ଡ କଥା କଣ କରିହେବ ନା ପିଆଇଓ କୁ ଜୋରିମାନା କରିହେବ ଥାର୍ଡ କଥା କଣ କରିହେବ ନା ପିଆଇଓ ତେଣିକି ବିନା କଷ୍ଟରେ ପଇସା ନ ନେଇ ଇନଫର୍ମେସନ ଦେବ ତେଣୁ ଏଠି କ୍ୱେଶ୍ଚନ୍ ଆସେ ଯେ ଫାଷ୍ଟ ଅପିଲେଟ୍ ଅଥରିଟି କିଏ ମନେ କରନ୍ତୁ ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ରେଜିଷ୍ଟ୍ରାର ଇଜ୍ ଦ ପିଆଇଓ ଇଫ୍ ରେଜିଷ୍ଟ୍ରାର ଇଜ୍ ଦ ପିଆଇଓ ଦେନ୍ ଭିସି ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ଭାଇସ୍ ଚାନ୍ସେଲର ହି ଇଜ୍ ଦି ଫାଷ୍ଟ ଆପିଲେଟ୍ ଅଥରିଟି ମନେ କରନ୍ତୁ କଲେକ୍ଟର ଅଫିସରେ ସବ୍ କଲେକ୍ଟର ଇଜ୍ ଦ ପିଆଇଓ ଦେନ୍ କଲେକ୍ଟର ଇଜ୍ ଦ ଫାଷ୍ଟ ଆପିଲେଟ୍ ଅଥରିଟି ମନେ କରନ୍ତୁ ବ୍ଲକରେ ଇଫ୍ ଜିପିଓ ଗ୍ରାମ ପଞ୍ଚାୟତ ଏକ୍ସଟେନ୍ସନ ଅଫିସର ଇଜ୍ ଦି ପିଆଇଓ ଦେନ୍ ବିଡିଓ ଇଜ୍ ଦି ଫାଷ୍ଟ ଅପିଲେଟ୍ ଅଥରିଟି ଫାଷ୍ଟ ଅପିଲେଟ୍ ଅଥରିଟି ଇନଫର୍ମେସନ ଆପଣଙ୍କୁ ଦେବା ପାଇଁ ବାଧ୍ୟ ନୁହଁ ମନେ ରଖନ୍ତୁ ଇନଫର୍ମେସନ ଦେବାର କାମ ପିଆଇଓର ଫାଷ୍ଟ ଆପିଲେଟ୍ ଅଥରିଟିର ନୁହଁ ପିଆଇଓ ସବୁଯାକ ଇନଫର୍ମେସନ ଯଦି ନଦେଲା ଆପଣଙ୍କୁ ଆପଣ ଯଦି ସନ୍ତୁଷ୍ଟ ନହେଲେ ଦେନ୍ ଆପଣ ଅପିଲ କରିବେ ୱିଥ୍ ଫାଷ୍ଟ ଆପିଲେଟ୍ ଅଥରିଟି ଏବଂ ସେ ଅପିଲଟା ସବୁଦିନେ କ୍ୱାସି ଜୁଡ଼ିସିଆଲ ହେଇଯିବ ଆପଣ ଷ୍ଟାମ୍ପ ପେପର ଲଗେଇକି ଅପିଲ କରିବେ 20 ଟଙ୍କା ଷ୍ଟାମ୍ପ ପେପର ଲଗେଇକି ଅପିଲ କରିବେ ଅପିଲ କଲା ପରେ ସିଏ ପିଆଇଓ କୁ ନୋଟିସ କରିବ ଏବଂ ଆପଣଙ୍କୁ ନୋଟିସ କରିବ ଦୁଇ ଜଣଙ୍କୁ ନୋଟିସ କରିବ ଯେ ଏଇ ଦିନ ଏ ଘଟଣାର ହିୟରିଂ ହବ ସେଦିନ ଦୁଇ ଜଣ ଯାକ ଯାଇ ପହଞ୍ଚିବେ ସେଇଠି ସିଏ କହିବ ଯେ ଏ ଇନଫର୍ମେସନ ତାକୁ କାହିଁକି ଦିଆଗଲା ନାହିଁ ସେଠି ପିଆଇଓ ତା କେସ୍ କହିବ ଯେ ଏଥିପାଇଁ ମୁଁ ଇନଫର୍ମେସନ ଦେଲି ନାହିଁ ଆପଣ ଆପଣ କେସ୍ କହିବେ ଯେ ମୁଁ ଇନଫର୍ମେସନ ପାଇବା ପାଇଁ ଯୋଗ୍ୟ ଥିଲି ପିଆଇଓ ମୋତେ ଦେଲା ନାହିଁ ଏବଂ ସେ ସମୟରେ ଫାଷ୍ଟ ଆପିଲେଟ୍ ଅଥରିଟି ତାକୁ ବିଚାର କରିବ ବିଚାର କରିକି ହୁଏତ ସିଏ ପିଆଇଓ ସପକ୍ଷରେ ରାୟ ଦେଇପାରେ ପିଆଇଓ ବିପକ୍ଷରେ ରାୟ ଦେଇପାରେ ଯଦି ସିଏ ପିଆଇଓ ବିପକ୍ଷରେ ରାୟ ଦେଲା
ତାହେଲେ ପିଆଇଓ ଆପଣଙ୍କୁ ସବୁଯାକ ଇନଫର୍ମେସନ ଫ୍ରି ଅଫ୍ କଷ୍ଟରେ ଯୋଗାଇଦେବ। ମନେ କରନ୍ତୁ ସିଏ ପିଆଇଓ ସପକ୍ଷ ରାୟ ଦେଲା ଏବଂ କହିଲା କି ପିଆଇଓ ଇନଫର୍ମେସନ ନଦେଇଛି, ଠିକ୍ ଅଛି, ତେଣୁ ଆପଣ ଆଗ୍ରିଭ୍ଡ ହେଲେ, ଆପଣ ଦୁଃଖୀ ହେଲେ, ଆପଣ ସୂଚନା ପାଇପାରିଲେ ନାହିଁ, ଆପଣ ଆପଣ ଅଧିକାରରୁ ବଞ୍ଚିତ ହେଲେ, ସେତେବେଳେ ଆପଣ ସୂଚନା କମିଶନଙ୍କ ପାଖକୁ ଯାଇପାରିବେ। ରାଜ୍ୟ ସୂଚନା କମିଶନ, ଓଡ଼ିଶାରେ ରାଜ୍ୟ ସୂଚନା କମିଶନ ଅଫିସ କାର୍ଯ୍ୟ କରୁଛି କୋଉଠି? ତୋଷାରି ଭବନରେ କାର୍ଯ୍ୟ କରୁଛି। ତେଣୁ ଆପଣ ସୂଚନା ଭବନରେ ଯାଇକିରି ପିଆଇଓ ବିରୁଦ୍ଧରେ ଅପିଲ କରିଦେଇ ପାରିବେ ଯେ ମୁଁ ଏ ଇନଫର୍ମେସନ ମାଗିଥିଲି, ଫାଷ୍ଟ ଅପିଲ ବି କରିଥିଲି, ଫାଷ୍ଟ ଅପିଲରେ ଏଇଆ ଏଇଆ ନିଷ୍ପତ୍ତି ଆସିଲା, ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ, ତେଣୁ ମୁଁ ଏ କେସ୍ କରୁଛି। ଦ୍ୟାଟ୍ ହାଜ୍ ଟୁ ବି କେସ୍, ଅଫିସିଆଲ କେସ୍। ଯେବେ ଆପଣ କେସ୍ କରିବେ, ସେ କେସ୍ ପୁଣି ହିୟରିଂ ହେବ। ସେ କେସ୍ ହିୟରିଂ ହେଲା ପରେ ସେଠି ପୁଣି ପିଆଇକୁ ଡକା ହେବ, ପୁଣି ଆପଣଙ୍କୁ ଡକା ହେବ, ସେ ପୁଣି କୋର୍ଟରେ ବିଚାର ଚାଲିଲା ପରେ ଚାଲିବ। ଓଡ଼ିଶାରେ ବହୁତ ଦିନ ଧରିକି ଦେଖାଯାଇଛି, ଓଡ଼ିଶା କାହିଁକି ଭାରତ ଯାକ ଦେଖାଯାଇଛି, ଟ୍ରେନ୍ ରିଟାୟର୍ଡ ବ୍ୟୁରୋକ୍ରାଟ ସେମାନେ ଏ ସୂଚନା କମିଶନର ଭାବେ ଆପଏଣ୍ଟମେଣ୍ଟ ହୁଅନ୍ତି, ଯେଉଁମାନେ ଜୀବନ ଯାକ ସୂଚନା ଆଉ ତଥ୍ୟ ଲୁଚାନ୍ତି, ସେଇମାନେ ହିଁ ସୂଚନା କମିଶନ ଭାବେ ଆପଏଣ୍ଟମେଣ୍ଟ ପାଆନ୍ତି। ଫଳରେ ଓଡ଼ିଶା ସୂଚନା କମିଶନରେ ହଜାର ହଜାର କେସେସ୍ ପେଣ୍ଡିଂ ଅଛି ଏବଂ ଲୋକମାନେ ତଥ୍ୟ ପାଇପାରୁନାହାନ୍ତି। ଯଦି ସେ ରିଜେକ୍ଟ କଲା, ପିଆଇଓ ଆପଣ ଇନଫର୍ମେସନ ଦେଲା, ତ ରିଜନ୍ସ ଫର ରିଜେକ୍ସନ ଲେଖିବ ଏବଂ ରିଜେକ୍ଟ କରିବାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କୁ ଫାଷ୍ଟ ଆପିଲ୍ କରିବା ପାଇଁ ପଡ଼ିବ ଏବଂ ସେଥି ଭିତରେ ଯେଉଁ ରିଜେକ୍ସନ ଚିଠି ସିଏ ଆପଣଙ୍କୁ ଲେଖିବ ଯେ ବିକଜ୍ ଅଫ୍ ଦିସ୍ କ୍ଲଜ୍ ଦ୍ୟାଟ୍ କ୍ଲଜ୍ ଆଇ ଆମ୍ ରିଜେକ୍ଟିଂ ୟୋର ଆପ୍ଲିକେସନ୍, ସେଇଠି ସେ ଲେଖିଦେବ ଇଫ୍ ୟୁ ଆର୍ ନଟ୍ ସାଟିସ୍ଫାଇଡ୍ ୱିଥ୍ ମାଇ ଡିସିସନ୍ ୟୁ କ୍ୟାନ୍ ଗୋ ଫର୍ ଫାଷ୍ଟ ଅପିଲ୍ ଟୁ ସଚ୍ ଆଣ୍ଡ ସଚ୍ ପର୍ସନ୍ କରିକି ଲେଖିଦେବ ଏବଂ ଫାଷ୍ଟ ଅପିଲ୍ର ଠିକଣା ବି ସେ ଦେଇଦେବ। ସେଇ ଠିକଣା ଅନୁସାରେ ଆପଣ ଯାଇକି ଫାଷ୍ଟ ଅପିଲ୍ ଫାଇଲ୍ କରିଦେଇ ପାରିବେ। ଆଜିକାଲି ଏବେ ବହୁତ ସମୟ ଏକଥା କରାଯାଇଛି, ଯେତିକି ଇନଫର୍ମେସନ୍ ଆପଣ ମାଗୁଛନ୍ତି ବା ଯେତିକି ଇନଫର୍ମେସନ୍ ଆପଣ ଚାହୁଁଛନ୍ତି, ମନେ କରନ୍ତୁ ଆପଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଫିସକୁ ଯିବେ, ୱେବସାଇଟ୍କୁ ଯିବେ, ସେଠି ଗୁଡ଼ାଏ ଇନଫର୍ମେସନ୍ ସେମିତି ରହିଛି, ତାକୁ କହନ୍ତି ସୋ ମୋଟର ଡିସ୍କ୍ଲୋଜର। ସୋ ମୋଟର ଡିସ୍କ୍ଲୋଜରରେ ଗୁଡ଼ାଏ ତଥ୍ୟ ଆପଣଙ୍କୁ ସେମିତି ଡିସ୍କ୍ଲୋଜ୍ କରିଦିଆଯିବ ବା ଆପଣଙ୍କୁ କହିଦିଆଯିବ, ଏଇଟା ସୋ ମୋଟର ଡିସ୍କ୍ଲୋଜର। ମାନେ କହନ୍ତୁ ଏ ଅଫିସରେ କିଏ କିଏ ଚାକିରି କରୁଛନ୍ତି, ତାଙ୍କ ଦରମା ପେ ସ୍କେଲ୍ କେତେ, ସେ କେତେ ଦିନ ଛୁଟିରେ ରହିଛନ୍ତି, ଏସବୁ କିଛି ତଥ୍ୟ ଦେଇ ଦିଆଯାଏ ଜେନେରାଲି, ସୋ ଦ୍ୟାଟ୍ ଲୋକ ଦେଖିଦେଲା ୱେବସାଇଟ୍ରୁ ଜାଣିଗଲା, ତାକୁ ଆଉ ଦୌଡ଼ିବା ପାଇଁ ପଡ଼ିବନି କି ତାକୁ ଆଉ ଇନଫର୍ମେସନ୍ ମାଗିବା ପାଇଁ ପଡ଼ିବନି ବା ଏ ଇନଫର୍ମେସନ୍ ମାଗିବାର ଗୋଳିଆ ଧନ୍ଦା ଭିତରେ ସେ ପଶିବନି। ଦିସ୍ ଇଜ୍ ସୋ ମୋଟର ଡିସ୍କ୍ଲୋଜର। ତେଣୁ ସବୁ ଡିପାର୍ଟମେଣ୍ଟକୁ କୁହାଯାଏ ବର୍ଷକୁ ତିନି ଚାରି ଥର ସେମାନେ ସୋ ମୋଟର ଡିସ୍କ୍ଲୋଜର କରିବେ, ପ୍ରାୟ ଅଫିସ ସେକଥା କରନ୍ତି। ଆପଣ ଓପନ୍ ୟୁନିଭର୍ସିଟି ଯିବେ, ସମସ୍ତଙ୍କ ମୋବାଇଲ ନମ୍ବର ଅଛି, ସମସ୍ତଙ୍କ ମେଲ୍ ଆଇଡି ଅଛି, ଏଭ୍ରିଥିଙ୍ଗ ଇଜ୍ ଦେୟାର ଓପନ୍ ୟୁନିଭର୍ସିଟିର ୱେବସାଇଟ୍ରେ, ସେଠୁ ଆପଣ ପାଇପାରିବେ। ମନେ କରନ୍ତୁ ଆପଣ ଇନଫର୍ମେସନ କମିଶନ ପାଖକୁ ଗଲେ, କେସ୍ କଲେ, ସେଇଠି ଅଟକି ଥିଲେ, ଏବେ କେସ୍ କଲେ, କେସ୍ରେ ଇନଫର୍ମେସନ କମିଶନ ଦେଖିଲା ଯେ ଏଇ ଯୋଉ ପିଆଇଓ ଜଣଙ୍କ ବା ସୂଚନା ଲୋକ ସମ୍ପର୍କ ବା ଲୋକ ସୂଚନା ଅଧିକାରୀ ଜଣଙ୍କ ଆପଣଙ୍କୁ ଇନଫର୍ମେସନ ଦେବାରେ ଗଫିଲତି କରୁଛନ୍ତି, ସେ ସମୟରେ ସେ କ'ଣ କରିବ ନା, ହି କ୍ୟାନ୍ ଇମ୍ପୋଜ୍ ଏ ଫାଇନ୍। କେତେ ଟଙ୍କା ଫାଇନ୍ ନା, ଅପ୍ ଟୁ 25,000 ଟଙ୍କା ଫାଇନ୍ କରିଦେଇପାରିବ ଯିଏ ଥିବ ପିଆଇଓକୁ, ପବ୍ଲିକ ଇନଫର୍ମେସନ ଅଫିସରକୁ। ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 25,000 ଟଙ୍କା ଫାଇନ୍ ହେବ। ମନେ କରନ୍ତୁ ସିଏ ଆପଣଙ୍କୁ ଇନଫର୍ମେସନ ଦେବାରେ 50 ଦିନ ବା 20 ଦିନ ଡେରି କରୁଛି, ତେଣୁ ଦିନକୁ 250 ଟଙ୍କା ହେଲା, ତାକୁ 5,000 ଟଙ୍କା ଜୋରିମାନା ହେବ ଏବଂ ସେ ଜୋରିମାନା ତା ଦରମାରୁ କଟା ହେବ, କାଟିକିରି ସେ ଟଙ୍କା ଡିପୋଜିଟ୍ ହେଇଯିବ ଆକାଉଣ୍ଟରେ।
this is how you ask questions. ये देखिए नों तो बिपिट्रा को ऑफिस रे किए पीआईओ अछि जनरली ता इन्फॉर्मेशन एनी की वेबसाइट रे अवेलेबल होउछि सेते ता मोबाइल नंबर भी रहउछि ता मेल आईडी भी रहउछि सो दैट यू कैन नाउ डायरेक्टली टॉक टू देम आस्क फॉर सम जनरल क्वेश्चंस चाहे दे बेसी अपन फोन रे कह दे परिबो हां आ गोटे कथा हम कह दिए मु अपन कहली कि राइट टू इन्फॉर्मेशन रे अपन माने ओरे निर्दिष्ट फॉर्म डी अछि फॉर्म डी रे लिखिकरी इनफर्मेशन मागे जदि फर्म डी आप ना मिलूनि साधा कागज लिखिक भी आप इनफर्मेशन मागिपर एंड पी आई ओ इज बाउंड टू आक्सेप्ट दैट साधा कागज दीज आर दि फीज सेंट्रल गवर्नमेंट पैसा दस टा लेखा ओडिशा भी सामान पैसा ओडिशा 2006 मसीह आक्टा कर 2005 सेंटर रे पास होता देन आपिल प्रोसेस तो मुझे कही सारे केमती आपिल करेंगे ओडिशा कहीं सारा भारत में सूचना कमिशन ऑफिस रे सूचना कमिशन पदवी गुड़ाक फाका पड़ी ओडिशा 17 पदवी बोधे जन कि दुई जन अच्छा बाकी 15 पदवी फाका पड़ी मुझे कन्फर्म नुहे मुझे खाली कहूँ सारा देश अवस्था धीरे धीरे ये सूचना अधिकार आईन टाक जाणी जाणी कर पंगु कर दि जाऊँगी धीरे धीरे सूचना अधिकार आईन टाक जाणी जाणी कर नष्ट कर दि जाऊँगी तार जो लेटर एंड स्पिरिट थी नष्ट कर दि जाऊँगी फल हो कौन ना जहा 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 उद्देश्य नहीं करा से उद्देश्य साधित हो पार नहीं प्रथम 10 वर्ष 2015-17 पर्यंत यह भल चलला तापर यार उद्देश्य भल कि साधित हो ना पीए मैंने ठकुं गवर्नमेंट भी इनफर्मेसन दौनी जेनेली जो मैंने सूचना कमिशनर थे चीफ सेक्रेटरी पाह दरमा दि जाइला सरकारी नियंत्रण बाहर रखा जाता 65 वर्ष होगा पर्यटन सूचना कमिशनर मैंने रिटायर्ड करेंगे से मैंने सरकारी नियंत्रण बाहर रही किंतु गला वर्ष केंद्र सरकार गोटे अध्यादेश आई राइट टू इनफर्मेसन आईन टा चेज करदे कि आमेडमेंट तेज संशोधन कले जहाँफल है कौन ना दरमा के स्थिरीकृत कला किए ना केंद्र सरकार एवं सेकेंड थिंग कले कार्यकाल 75 वर्ष पर्यंत हबनि बर के दिन पर्यंत हम ताक स्थिर करिब किए ना केन्द्र सरकार फल सूचना कमिशन बेकटा बा चुट्टीटा केन्द्र सरकार हाथ रहा तेणु सी आज निरपेक्ष हो पारा कि हाँ बिकज तंतीजा तो रहा केन्द्र हाथ में सरकार हाथ में सी आ सरकार विरुद्ध कौन निष्पत्ति नब एबे आमे जानिबा जे सांबादिक माने केमिति यूज करिवे सूचना कमिशन ए जो सूचना अधिकार आईन टाको सांबादिक माने सब आपन माने 50 इनफर्मेसन दरकार एबे आपन माने सरकारी ऑफिस को जाउछंती से माने आपन को इनफर्मेसन दौ नहांती इनफर्मेसन दौ नहांती आपन ऑफिस न पाखरे अंटा भांगी कि छिड़ा होउछंती द बेस्ट वे इनफर्मेशन सब बारे जर्नलिस्ट हाज देयर ओन सोर्सेस सब भल सोर्सेस क्लर्कस मैंने सब तथ्य दिखते मुझे बहुत दिन सांबादिक देखी से इनफर्मेशन दिखते सेकेंड थिंग इज बा ऑफिस जी आग्रीव लोक थी जी ऑफिस ऑफिस व्यवस्था उपर खुशी नफिस बस खुशी नीन इनफर्मेशन देदेव जदि आप सब व्यवस्था भेजे पशिक भी इनफर्मेशन पाई ना देन यू गो फॉर आरटीआई आपन यू कैन आस्क फॉर एनीथिंग एनीथिंग मु कहू छी आपन एनीथिंग माने कटक जिला को बा संबलपुर जिला को एई मास चाउर कोटा रे केते टंका दिया है छी चाउर कोटा केते दिया है छी केते लोक चाउर नै छंती केते लोक चाउर नै नहंती
ନ ନେଇଥିବା ଚାଉଳ କଣ ହେଲା, ଖୋଲା ବଜାରରୁ କେତେ ପରିମାଣ ଚାଉଳ ଜବତ ହେଇଛି, ଏସବୁ ତଥ୍ୟ ଯଦି ଆପଣ ଏକାଥରେ ମାଗୁଛନ୍ତି ସିଏସ୍ଓ ବା ସିଭିଲ ସପ୍ଲାଇଜ୍ ଅଫିସରରୁ, ସେଇଠୁ ଆପଣ ସ୍ପଷ୍ଟ ସାମ୍ନାକୁ ଆସିବ ଯେ ଗୋଟେ କୋଉଠି ନା କୋଉଠି ଦୁର୍ନୀତି ହେଇଛି। ମନେ କରନ୍ତୁ ଏବେ କରୋନା ଚାଲିଛି, ଏବେ ତ ସମସ୍ତେ କରୋନା ଯୋଦ୍ଧା ପାଲଟିଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ମାନେ ଏଭ୍ରିବଡି ୱାନ୍ସ ଦ ଟ୍ୟାଗ୍ ଅଫ୍ କରୋନା ଯୋଦ୍ଧା, ଏବଂ ପାଖାପାଖି 47,000-80,000 ଖଣ୍ଡ ଟିଚରଙ୍କୁ ସୋ କଜ୍ ନୋଟିସ୍ ହେଇସାରିଲାଣି ସେମାନେ ଯାଉନାହାନ୍ତି ବୋଲି, ବା ବାକି ସବୁ କର୍ମଚାରୀମାନଙ୍କୁ ନୋଟିସ୍ ହେଇଗଲାଣି, ଟିଚରଙ୍କୁ ହେଇଛି, ବ୍ୟାଙ୍କ ଏମ୍ପ୍ଲୟିଜ୍କୁ ହେଇଛି, ପଞ୍ଚାୟତିରାଜ ଏମ୍ପ୍ଲୟିଙ୍କୁ ହେଇଛି, ICDS ଏମ୍ପ୍ଲୟିଙ୍କୁ ହେଇଛି, ସମସ୍ତଙ୍କୁ ନୋଟିସ୍ ହେଇଛି। ତେଣୁ ଆପଣ ତଥ୍ୟ ମାଗି ଦେଇପାରନ୍ତି କେତେ ଜଣ ଅନୁପସ୍ଥିତ ଥିଲେ, କାହିଁକି ଅନୁପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ କ'ଣ ନିଷ୍ପତ୍ତି ତଦନ୍ତ ହେଇଛି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଏ ସବୁ କିଛି। ତେଣୁ ଜର୍ଣ୍ଣାଲିଷ୍ଟ ମାନେ ସବୁ ସମୟରେ ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ PIO ସହିତ ସମ୍ପର୍କ ରଖିବେ, ଆଣ୍ଡ ୟୁ ଗୋ ଫର୍ ଆସ୍କିଂ ଇନଫର୍ମେସନ୍। That's all about the presentation. Now you can ask questions. One by one, you can ask questions. Some of the questions are, sir, Nilachal Das Mahapatra has a question. How does Information Act, mane RTI, affect human life? A question ta utike specify kortle bhalo hithanta, but can you answer it? Human life ko, because mu apan kahili je apanku with dignity ra sah banchibare sahajya karibo, apanku choice ra sah banchibare sahajya karibo, apanku express right to express karibare sahajya karibo, right to think ra sahajya karibo. Tenu human life re apanku akhapakhare ghatuthiba samasta ghatana, ଆପଣଙ୍କ ଆଖପାଖରେ ଘଟୁଥିବା ସମସ୍ତ ଦୁର୍ଘଟଣା, ଆପଣଙ୍କ ଆଖପାଖରେ ଘଟୁଥିବା ସମସ୍ତ ଦୁର୍ନୀତି ବିଷୟରେ ଆପଣ ଜାଣିପାରିବେ। ତେଣୁ ଏଇଟା ଆପଣଙ୍କୁ ଆଫେକ୍ଟ କଲା। ଓକେ, ନାଉ ବିଘ୍ନେଶ ରାଉତ ହାଜ୍ ଏ କ୍ୱେଶ୍ଚନ। ବିଘ୍ନେଶ ରାଉତ ଇଜ୍ ଆନ୍ ଆକାଡେମିକ କନ୍ସଲ୍ଟାଣ୍ଟ ଆଟ୍ ଓସୁ। ସାର୍, ୱାଇ ଦ ଡିଫେନ୍ସ ଅର୍ଗାନାଇଜେସନ୍ସ ଆର୍ ଏକ୍ସେମ୍ପ୍ଟେଡ୍ ଫ୍ରମ୍ ଆର୍‌ଟିଆଇ ଆକ୍ଟ? ୱାଇ ଦ ଡିଫେନ୍ସ ଅର୍ଗାନାଇଜେସନ୍ସ ଆର୍ ଏକ୍ସେମ୍ପ୍ଟେଡ୍ ଫ୍ରମ୍ ଆର୍‌ଟିଆଇ? This is when the RTI Act was passed in the Parliament, they decided ki kichi kichi organization ko ame rakhibo with mu pura kahili apan ko 150 ta amendment heitla se dino, ebong after much debate inside the Parliament amo jo MP mane thile ebong minister mane thile, they decided ki kaha kaha ko rakhajibo, khali to defense organization ko rakha jaitla, ebe to Odisha government vigilance bi rakhinelani, vigilance au nahi RTI adhinare, ଏବଂ ଧୀରେ ଧୀରେ ଆର୍ଟିଆଇ ଯୋଉ ଲେଟର ଅନ୍ ସ୍ପିରିଟ ନେଇ କାମ କରୁଥିଲା ସେ ଆଉ କରୁନି। ତେଣୁ ଦିସ୍ ଇଜ୍ ଦ ଡିସିସନ୍ ଅଫ୍ ଦି ଲେଜିସ୍ଲେଟିଭ ବଡି, ଲେଜିସ୍ଲେଟିଭ ବଡି ଯିଏ ଆକ୍ଟ ତିଆରି କରେ, ଦ୍ୟାଟ୍ ଇଜ୍ ଦିସ୍ ଇଜ୍ ଇଟ୍ ହିଜ୍ ଡିସିସନ୍, ଲେଜିସ୍ଲେଟିଭ ଡିସିସନ୍, ଏବଂ ଯେବେ ପାସ୍ ହେଇଥିଲା ସେ ସମୟରେ ଏଇ ଆକ୍ଟ ଏମିତି ହିଁ ପାସ୍ ହେଇଥିଲା। Next question. That is true. ତାପରେ ଆଉ ଗୋଟେ ଜିନିଷ ହଉଛି ଯେ ଡିଫେନ୍ସ ଡିଲ୍ସ ୱିଥ୍ ଦ ସୋଭଗ୍ନିଟି ଅଫ୍ ଏ ନେସନ୍, ସୋ ପ୍ରେସ୍ ଫ୍ରିଡମ୍ ରେ ବି ୱେନ୍ ଇଟ୍ କମ୍ସ ଟୁ ଦି ସୋଭଗ୍ନିଟି ଆଣ୍ଡ ଦ ଟେରିଟୋରିଆଲ ଇଣ୍ଟିଗ୍ରିଟି ଅଫ୍ ଏ ନେସନ୍, ସେଇ କେସ୍ରେ କେତେଟା ଇନଫର୍ମେସନ୍ ଡିଫେନ୍ସ ଦବାକୁ ଇଟ୍ କ୍ୟାନ୍ ସେ ଦାଟ ଆମେ ଇନଫର୍ମେସନ୍ ଦେଇପାରିବୁନି ବୋଲି, ବିକଜ ଦାଟ ହୁ ନୋଜ୍ ହାଉ ଦାଟ ଇନଫର୍ମେସନ୍ ଇଜ୍ ଗୋଇଂ ଟୁ ବି ୟୁଜ୍ଡ, ହୁ ନୋଜ୍ what is the background of the person who is seeking that information, so defense jadito tame rafael deal bisare RTI pakai paribo ki rafael upare? Ha, rafael upare RTI pakai hobo sir, but semane daba ko badhyo because that deals with defense, it's a defense deal that depends on the PIO, that entail depends on the PIO whether he goes for it or he will not opt for it. Generally, it is advised during the training that PIO should be people-centric. ଲୋକମାନେ ଯାହା ଚାହୁଁଛନ୍ତି ଲୋକଙ୍କ ଫେଭରରେ ସେ କାମ କରିବ, କିନ୍ତୁ ସେମାନେ ଓଲଟା କରନ୍ତି। ଓକେ, ନାଉ RTI applications are addressed to PIO or APIO? This is another question. No, no, no. In offices, PIOs are there, APIOs are there. RTI applications are always addressed to PIOs.
public information officers. APIs are there to help the PIO. गोटे गोटे अफिसर जन पीआईओ सबुदिन रहिबो एपीआईओ दि तीन जन रही पारंती ताको हेल्प करिया पे किंतु इट इज नॉट एट ऑल एड्रेस टू द एपीआईओ द पीआईओ ऑफिस रे नाही से दिन छुट्टी रे अछि एपीआईओ आपन एप्लीकेशन टा रिसीव कर दे एवं आपन जो 10 टका देबे एज एन एज एप्लीकेशन फी ता रिसीट से आपन दे दे पारिबो दैट ही कैन डू और शी कैन डू बट द एप्लीकेशन हैज टू बी एड्रेस टू द पीआईओ. Okay, there is another question. Which departments are free from the RTI Act? Do you have a list of those departments or empty by from your memory? Can you make a list of departments which are exempt from RTI Act? Generally, the investigative departments like CBI is free from RTI. Then Defense Ministry is free from RTI. In Odisha, Vigilance is free from RTI. External affairs ra kichi wing achi which is free from RTI. So no, certain things are by the Ministry of Atomic Energy, Department of Atomic Energy ra kichi anek tathya is exempted from RTI. Emti anek kichi achi jodi desa jada apan ko desa sovereignty sathe jorito ebong desa security sathe jorito. So desa security ta amara suchana adhikar ain to upare nischit bhabare. When it comes to नेशन एज ए होल से आम मैंने पचक जी और देश आगे आसो सब दिन जब देश आगे आसवे सुरक्षा देश सवरेनिटी कथा आग से तथ्य दि जाए ना कि जन एम्प्लॉई जदि आप पचारे मुसु रे काम करसु संपर्कित आरटीआई मागि पारे कि ना ये यू कैन आप्लाय यू कैन रईट टू द पीआईओ जे मुझे घटी ए इनफर्मेसन चाहिए अपन चाहिए पचारे से देने देन यू कैन फाइल अन आरटीआई जो ऑर्गेनाइजेशन रोचन से ऑर्गेनाइजेशन भी अपना फाइल कर पाइबे आरटीआई. देयर इज अनदर क्वेश्चन फ्रॉम अंकिता. तथ्य सठिक कि नाही माने आरटीआई रु जो तथ्यटा आसे सारा सठिक कि नाही हमें किपरि जानिबो सेटा पर सर्टिफाइड कॉपी से जेरोस कॉपी दबो आरटीआई रे से कोनोसी तथ्य बनेइबो नाही तुम जहाँ तथ्य मागिब से तथ्य सीधा सी से फाइल जेरस कर मन कर तुम मागिल जगत सिंहपुर जिले में मध्यान भोजन कथा मागिल तुम सीधा सी जहाँ थी सब जेरस कला पांच पेज रे सब पांच पेज सर्टिफाई कर तेरे दस्तखत कर सीधा दब से फाइल आमपाई एक मन रखु पीआईओ कौन सी इनफर्मेसन आपन को बनईक दब नहीं आभेलेबल इनफर्मेसन ही दब आपन जदि मागिबे जे एही तथ्य मते एही फॉर्मेट अनुसार दे से न देई पर रिजेक्ट कर दबो ता पख जहा फॉर्मेट अछि से सेयो जेरस कर दबो पीआईओ आपन पानी जे एक्स्ट्रा काम करबो फॉर्मेट अनुसार बसिकली मास्टर जक एक्सेल शीट रे इन्फॉर्मेशन बनेबो ता से करबो नै माने ही इज नॉट सपोज्ड टू डू दैट कनो ओके से सर्टिफाइड कॉपी दिए एवं जेरस कॉपी ही दिए तो दो जर ऑफिशियल कॉपीज. ओके सो इथरे आमे देयर इज नो देयर इज एब्सोल्यूट सर्टेनिटी कि एटा इथरे किछि बना हैनी इथरे द रिप्लाइज आर नॉट रिटन इनफैक्ट यू गेट द सर्ट यस यस पीआईओ नेवर प्रोड्यूस यू आर एब्सोल्युटली श्योर दैट द पीआईओ नेवर प्रोड्यूसेस. देयर इज अनदर क्वेश्चन शैल वी आस्क पर्सनल इंफॉर्मेशन ऑफ नोडल ऑफिसर such as bank statement and property and property with acha. So what he means is I think this question has not been framed properly. What he wants to know is can personal information be sought? Yes. Bank statement ba janakar. Yes, I'm coming to that. Monne karantu it is nirakantha behavioral jane achanti mu ta dekhi pauchi नीलकंठ बेहेरांकर अभिलिप्सा प्रियदर्शन आउजन अच्छा देखी पाँच मन करूँ अभिलिप्सा प्रियदर्शन अंकिता नीलकंठ बेहेरांकर बैंक अकाउंट डिटेल्स चाहिए केते टंका अकाउंट मिनिमम अकाउंट बैलेंस हो सबकि जानवाप चाहिए एनी पर्सनल इनफर्मेशन हुई इज ऑफिशियल आल्सो रिलेटेड टू नीलकंठ जानवाप चाहिए
ए क्षेत्र में कौन हबो ना दिस इज द डिस्क्रिशनरी पावर ऑफ द पीआईओ पीआईओ ए समय कौन करिबो ना नीलकंठ को नोटिस करिबो जे दिस इनफॉरमेशन रिगार्डिंग यू हैज बीन आस्क्ड तनु ए इनफॉरमेशन मु प्रोवाइड करिबी कि न करिबी आपन मन जानंतु बं से समय त 10 दिन समय दिया जाय जदि नीलकंठ 10 दिन भीतर निज केस पिच कले एवं कहले नाही एटा मोर पर्सनल इनफॉरमेशन दबा कौन सी आवश्यकता नहीं ताले पीओ दबा नहीं जब नीलकंठ किसी न कहले चुप रहले देन पीओ दे देबो एवं सब दिन पीआईओ को एक कथा पढ़ा जाय थाए एवं दैट इज द स्पिरिट ऑफ आईटीआई एक्ट कि जत्ते संभव अधिक इनफॉरमेशन लोकों दिया जाय किंतु इफ इट्स थर्ड पार्टी इनफॉरमेशन जो क्वेश्चन दे आसिला जदि थर्ड पार्टी इनफॉरमेशन ताले थर्ड पार्टी इनफॉरमेशन समय सब बेले थर्ड पार्टी हैज टू बी नोटिस्ड and he has to be given a 10 days time frame the 10 days time frame se reply dou chanti ebong represent kou chanti ebong jodi se nijo case defend kou chanti je mo information da darkar nahi ta tanga information diya jibo nahi okay there is another question thik samay re tathya na dele suchana adhikari ku jeu jorimana hobo सही टंका किए पाइब सरकार ना आवेदनकारी ना ना आवेदनकारी कौन से टंका पाइब आरटीए जो निज गोटे अकाउंट रहिबो आरटीए जो 10 टंका आपन डिपॉजिट करबे फॉर्म पई आपन जहां माने कोन तो तथ्य आनिले 200 टंका देले कि ता डाक बाबद 50 टंका देले जहां जहां टंका डिपॉजिट हबो सब पई आरटीए जो सेपरेट अकाउंट प्रति ऑफिस रे बाकी हैज इट्स ओन सेपरेट अकाउंट एवं पीआईओ से अकाउंट होल्डर तो सब जगह टंका से आरटीआई अकाउंट रे डिपॉजिट होबो आपन इन्फोर्स नला बोली ता दरमा काटे आपन सरकार दबो केबे न से टंका सेठी रहबो डिपॉजिट आवेदन काली पाखु आस परबा नै आवेदन काली को केवल एति की छूट अछि जदि 30 दिन भीतर आपन को से इन्फॉर्मेशन न देला ताहाले एवं आपन फर्स्ट अपील करले फर्स्ट अपील आपन जितिला देन दैट इन्फॉर्मेशन लेट इट बी ऑफ 100 पेजेस 500 पेजेस Our 700, 800 pages, everything will be provided to you free of cost. Chetra apan paisa dabe paribo. Kintu jaha paisa aaja heba taha RTI account re. There is another question from Debasis Barik. Sir, bele bele PIO mane applicants manako na disclose karuchanti pore applicants ko jibana bipada paduchi. सेठी कौन करबा को पड़िबो देन यू इमीडिएटली राइट टू द फर्स्ट अपीलेट असेंटी ता ऑफिस जे फर्स्ट अपीलेट असेंट पीआईओ शुड नॉट डिस्क्लोज जहा संपर्क रे मन करंतु गोडे एग्जांपल मु दोछ मु फॉरेस्ट डिपार्टमेंट काम करथली हमर सते गोडे एनजीओ काम करथले एवं एनजीओ माने परस्पर विरुद्ध रे बहुत लागंती ए एनजीओ से एनजीओ विरुद्ध रे आरटीआई देबो से एनजीओ विरुद्ध आरटीआई देबो एवं मो जीवन ता बथे लागिले जो 6 मास काम करछि मो जीवन टा खाली आरटीआई दे दे पड़ेगा प्रतिदिन मुझे 1700-1800 पेज जेरोस कर दि चार लोक लगे तो एमती भी बेले बेले आम अफिस किसी लोक मन कर ए बोली एनजीओ आप्लाई कर बी बोली एनजीओ कहीदे लोक तो संपर्क आप्लाई कर तथ्य मगुचे से कह कौन आवश्यक नहीं कि से क्या कह ना जदि कहीदे यू इमिडली रईट टू दि फास्ट आप्लीएट अथरीटी और हू इज दि हेड अफ दैट अफिस् युअर पीआईओ इज डुईंग समथिंग पीसी बाय समथिंग न्यूसेंस से कॉल छी ता बिल तो लिख दियंतु एवं एक्शन विल बी टेकन एंड यू राइट मार्क ए कॉपी टू द इंफॉर्मेशन कमिश्नर आल्सो कैन कोऑपरेटिव डिपार्टमेंट्स कम अंडर द आरटीआई एक्ट यस ऑल डिपार्टमेंट्स सर ऑल कोऑपरेटिव डिपार्टमेंट एग्रीकल्चर हॉर्टिकल्चर पीसी कल्चर सेरिकल्चर एवरीथिंग The next question is what are the difficulties or complications an applicant is faced with during the whole process of getting information through RTI what are the complications generally hochi je PIO mane tike kharanti karan information government ro functioning ro upay hochi je sab kichi gopaniya government chahini tathya dewa pai kebe chahini ଏବଂ ସେମାନେ ସବୁଦିନ ଭାବନ୍ତି ଯେ ଆମ ପାଖରେ ତଥ୍ୟ ଅଛି ଆମେ କାହିଁକି ଲୋକଟାକୁ ଦେବୁ ଏସବୁ ଗରିବ ମଜଦୁର ଲୋକ ମୂଲିଆ ଆମଠୁ ଇନଫର୍ମେସନ୍ ନେଇକି ଆମ ଉପରେ ମାମଲା ଲେଖିବ ଖାଲି
ଏବଂ ଅନେକ କ୍ଷେତ୍ର ବି ଦେଖା ଯାଇଛି ଲୋକମାନେ ଆର୍ଟିଆଇ ର ଧମକ ଦେଇକି ଅନ୍ୟମାନଙ୍କୁ ଚାନ୍ଦା ଆଦାୟ କରିବାକୁ ଦେଖାଯାଇଛି। ଆର୍ଟିଆଇ ର ମିସ୍ ୟୁଜ୍ ବି ବହୁତ ଜାଗାରେ ଦେଖାଯାଇଛି। ओके द नेक्स्ट क्वेश्चन इज ईमेल द्वारा सूचना मागिले फी देबाकू पड़िबो कि यस यस 10 रुपीस मस्ट 10 रुपीस अपन देबे जदी बीपीएल हेचंती ताले फ्री यू हैव टू सबमिट द बीपीएल कार्ड जेरॉक्स कॉपी नले बाकी सब समय 10 रुपीस अपन देबे पड़िबो। ओके इज इट ऑलवेज कंपल्सरी टू रिवील आइडेंटिटी व्हाइल आस्किंग फॉर आरटीआई यस नले से काहा पाकू चिट्ठी देबो नले से काहा को इन्फॉर्मेशन देबो ইনফরমেশন আপনার মাগিবে বলে তো সে ইনফরমেশন টা দেলা আর সে ইনফরমেশন টা পঠাইবো কাহাকু। সো উইথ দিস আই থিংক আপনার মাগিলে কি কেতে টঙ্কা দুর্নীতি হইছি জল ছায়া প্রকল্পে বা পায়খানা তিয়ারে কেতে দুর্নীতি হইছি সে তথ্য দিও সে তথ্য মাগি গোটে ই নিয়ে আসলা দব কাহাকু কিমি দব। Okay, can you cite from your own experience an RTI process where you are personally means where you are a part of them tum kahilo ki you are into 6 months of doing RTIs so out of that all the experiences you had can you cite just one experience where the RTI got really complicated and it was very difficult to settle it sir ta agul khali se nirakanth bhaya gote question pachachhi mat screen re dekha auchi যে এনজিও মানে আরটিআই রে অন্তর্ভুক্ত কি নয় এনজিও মানে আরটিআই রে অন্তর্ভুক্ত যদি সি গভর্নমেন্ট রু পয়সা নউত জি গভর্নমেন্ট রু পয়সা নেলা দ্যাট ইজ ট্যাক্স পেয়ার্স মানি সে মানে দেবে আর তুই পচাছি হাউ মাচ ওল্ড যেতে ওল্ড হলে বি দেই হবো 20 ইয়ার্স রু অধিক হলে বি ইনফরমেশন দেই হবো সব বেলে হ্যাঁ মু মো এক্সপিরিয়েন্স রু কোচি স্যার আরটিআই কেমতি মার্কিয়ার হুয়ে ফেন আই ওয়াজ ওয়ার্কিং উইথ স্যার মু দ্বিতীয় পিআইও থিলি 4 বছর দিদি বর্ষ তেমন যে জঙ্গল বিভাগের মুি পিআইও সে সময় আমার এনজিও মানে সিলেকশন হোলে যে যে আমার ফিল্ড লেভেল কাম করবে দোজ উইল বি দ ইমপ্লিমেন্টিং এজেন্সিজ অ্যান্ড এনজিওজ ওই আর সফিসিয়েন্টলি পেড টু হ্যাভ দেয়ার ওন স্টাফ অ্যান্ড দ মনি ইজ গিভেন বাই দ ডিপার্টমেন্ট অফ ফরেস্ট অ্যান্ড এনভায়রনমেন্ট জেনারেলি অ্যান এনজিও ওয়াজ গেটিং অ্যারাউন্ড 50 লাখ পর এন তেমন এই এনজিও মানে বহুত গফলতি করতে বা যা যা করতে তেমন সে তথ্য জনে মাগিলা গোটে এনজিও সম্পর্ক যে এনজিও কু তুমি সিলেক্ট কল যে কি জনে যা যা কোশ্চেন লেখি রাখছ পরে পরে কে যে এনজিও তুমি সিলেক্ট কল কেউ বেসিস সিলেক্ট কলা এবং সিলেকশন ক্রাইটেরিয়ার ডিটেলস মতো বতাও তেমন মু তো সিলেকশন প্রসেস নথিলি বা এনজিও অন্য জন ডিল করলে মু তো পিএইও মো কাম পোস্ট অফিস তেমন যে কনসর্ন লোক লা কর বলে গোটে লোক সে কর পাখক মু ইমিডিয়েটলি ফাইলটা পঠাই দেলি এবং মু তো লিখে দেলি যে 5 দিন ভিতরে তুমি মতে ইনফরমেশন লিখি দিও এবং কর ওয়াজ ভেরি রিলাকটেন্ট টু গিভ পারসন দি ইনফরমেশন হি সেড কি দিস ইজ গোপনীয় মু কলি আপন ইনফরমেশন মতে দেবে You have to pass on the information to the PIO. PIO will verify. Gopaniya ki no gopaniya, PIO under RTI Act cheta jaanch karibo. You cannot say ki it's gopaniya. Ebang apan mon rakhanta PIO upare office ra boss ra bi control na thae. If in an open university by in an university a lecturer or an assistant professor or a professor is the PIO, VC as a PIO to kichu kai paribo. As a professor galdi paribo, PIO boli galdi paribo. Jamma kichu kai paribo. He is an independent authority. So, Kora mate information dela nahi. Jebe na dela mate information 5 din bhitare, then I went to the head of the office. Dr. Tiwari Baljan loko thile Indian Forest Service, now he is no more. Taku jaiki kahili. Ebong Tiwari gote bara tedha loko thila. Tiwari cricket match dekhthala basi office re. Ebong sedna India wicket uta pari uthla patapat. Then Tiwari bhai ragi jaithla je India se match hajibo boli. যেমিটা উইকেট পড়া ইয়ারে মুাই কমপ্লেন করা তিওয়ারি মতো কে যে তুমি কাহি মতো ইনফরমেশন মতো কাহি সে আরটিআই পড়াউছ মতো কাহি হইরাণ করছ কে মতো শো কোচ করদে আরকু বি শো কোচ করদে দুইজন 24 ঘন্টা রিপ্লাই দিও
ମୁଁ ରିପ୍ଲାଏ ଦେଲି ଯେ ଆର୍ଟିଆଇ ଆକ୍ଟ ଅନୁସାରେ ଆଇ ହାଭ୍ ଆସ୍କ୍ଡ ଫର୍ ଇନଫର୍ମେସନ୍ ଆଣ୍ଡ ହି ଇଜ୍ ବାଉଣ୍ଡ ଟୁ ପ୍ରୋଭାଇଡ୍ ମି ଦି ଇନଫର୍ମେସନ୍ କର ସେତୁ ଧାଇଁଲା ତିୱାରୀ ପାଖକୁ ତାଙ୍କର ଯାହା ଯାହା ହେଲା ଦେନ୍ ଫାଇନାଲି କର ଗେଭ୍ ମି ଦି ଇନଫର୍ମେସନ୍ ଏବଂ ପରେ ମୁଁ ସେ ଇନଫର୍ମେସନ୍ ଦେଇଦେଲି କାହାକୁ ସବୁକିଛି ଇନଫର୍ମେସନ୍ ସେ ଏନ୍ଜିଓକୁ ଦିଆହେଲା ଦ୍ୟାଟ୍ ୱାଜ୍ ଏରାଉଣ୍ଡ 4000 ପେଜେସ୍ କି 5000 ପେଜେସ୍ ଇନଫର୍ମେସନ୍ ଥିଲା ଯେହେତୁ ସେ ଏନ୍ଜିଓ ସିଲେକ୍ସନ୍ ଗଫିଲତି ହେଇଥିଲା ସେ ପରେ ସେଇ ଇନଫର୍ମେସନ୍କୁ ନେଇକି ସେ କୋର୍ଟକୁ ଗଲା ଏବଂ ସେ ସିଲେକ୍ସନ୍ ପ୍ରୋସେସ୍କୁ ଷ୍ଟେ କରିଦେଲା କିନ୍ତୁ ଯେବେ ଦ ଡେ ଆଇ ଲେଫ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ତା ମାସେ ଭିତରେ ଆଇ ଫାଇଲ୍ ଡ ଆନ୍ ଆର୍ଟିଆଇ କି ଆଜ୍ ପର୍ ଆର୍ଟିଆଇ ଆକ୍ଟ ଇଫ୍ ଦ ହେଡ୍ ଅଫ୍ ଦ ଅଫିସ୍ ଇଜ୍ ଏମ୍ପାୱାର୍ ଟୁ ଇସ୍ୟୁ ସୋ କଲ୍ଡ ନୋଟିସ୍ ଟୁ ଦ ପିଆଇ ଇଫ୍ ଏସ୍ ଦେନ୍ ଗିଭ୍ ମି ଡିଟେଲ୍ସ ଅଫ୍ ଦ ପ୍ରୋଭିଜନ୍ସ ରିଟନ୍ ଇନ୍ ଦ ଆର୍ଟିଆଇ ଆକ୍ଟ ଇଫ୍ ନୋ ଅଣ୍ଡର ହ୍ୱିଚ୍ ସର୍କମ୍ଷ୍ଟାନ୍ସେସ୍ ଦି ଦେନ୍ ପିଆଇଓ ଅଫ୍ ଦିସ୍ ଡିପାର୍ଟମେଣ୍ଟ ଜ୍ୟୋତିପ୍ରକାଶ ମହାପାତ୍ର ୱାଜ୍ ଇସ୍ୟୁଡ୍ ସୋ କଲ୍ଡ ନୋଟିସ୍ ତାର ରିପ୍ଲାଏ ଦିଅନ୍ତୁ ଆଉ ଯଦି ନାହିଁ ଏବଂ ତାକୁ ସୋ କଲ୍ଡ ହେଇଛି କେଉଁ ଗ୍ରାଉଣ୍ଡରେ କଲେ ଏବଂ କିଏ କଲା ଏବଂ କାହିଁକି କଲା ତା ଡିଟେଲ୍ସ ମୋତେ ଦିଅନ୍ତୁ ଏବଂ ଦ ଡେ ଆଇ ଫାଇଲ୍ ଦ ଆର୍ଟିଆଇ ମୋତେ ତ ସେ ସୋ କଲ୍ଡ କରିବାର କୌଣସି କାରଣ ନଥିଲା ଏବଂ ପିଆଇକୁ ସୋ କଲ୍ଡ କରିପାରିବ ନାହିଁ ଏବଂ ମୁଁ ସେ ଲୋକର ଇଣ୍ଟରେଷ୍ଟରେ ଯାଇକି ତାକୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଆସି ମୋ ପାଖରେ ବସିଲେ ଯେ ପ୍ଲିଜ୍ ୱିଡ୍ର ଦ ଆର୍ଟିଆଇ ଆଇ ସେଟ୍ କି ନଥିଙ୍ଗ ଡୁ ଆଇ ୱିଲ୍ ନଟ୍ ୱିଡ୍ର ଦ ଆର୍ଟିଆଇ ସେ ବାରମ୍ବାର ମୋତେ କହିଲେ ପ୍ଲିଜ୍ ୱିଡ୍ର ଦ ଆର୍ଟିଆଇ ଆଇ ସେଟ୍ ନୋ ଆଇ ଆମ୍ ନଟ୍ ଗୋଇଂ ଟୁ ୱିଡ୍ର ଦ ଆର୍ଟିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୟାଟ୍ ଅଫିସର ହୁ ଇସୁଡ୍ ସୋ କୋଷ୍ଟ ଟୁ ମି ୱାଜ୍ ସସ୍ପେଣ୍ଡେଡ୍ ଅନ୍ ଦ୍ୟାଟ୍ ଗ୍ରାଉଣ୍ଡ How much old information can be asked under RTI? 20 ବର୍ଷ ଅଧିକ ହେଲେ ବି ଇନଫର୍ମେସନ ଦେଇ ହେବ ସାର୍ ସେମିତି କିଛି ନାହିଁ ଆମେ ତ ସୁଭାଷ ବୋଷଙ୍କ ଫାଇଲ୍ ଏବେ ବି ଡକ୍ୟୁମେଣ୍ଟ ପବ୍ଲିକ କରୁଛୁ ଯେତେବେଳେ ବିବାଦୀୟ ଅଧିକାରୀମାନେ ତଥ୍ୟ ମାଗନ୍ତି ସେତେବେଳେ ଆଜ୍ ପର୍ RTI ଫାଇଲ୍ ବାଇ ଅମୁକ ଲେଖିଥାନ୍ତି ତ ସେଥିରେ ଆବେଦନକାରୀଙ୍କୁ ପରିଚୟ ପ୍ରକାଶ ପାଇଛି ତାହା କେମିତି ଗୋପନ ରଖାଯାଇପାରିବ ନା ଗୋପନ କଣ ଆର୍ଟିଆଇ ତ ଦିଆହେଲେ ଯେ ସବୁକିଛି ମୁକୁଳା ରହିବ ବୋଲି ପୁଣି ଗୋପନ କାହିଁକି ଆସିଲା ଯଦି ଆପଣ ଡର ମାରୁଛି ତାହେଲେ ଆପଣ ଆର୍ଟିଆଇ ମାଗୁଛନ୍ତି କାହିଁକି ତେଣୁ ଯେତେବେଳେ ଆପଣ ଆର୍ଟିଆଇ ଫାଇଲ୍ କଲେ ସେ ସବୁଦିନ ଲେଖିବ ଆଜକାଲି ତ ଆର୍ଟିଆଇ ଆପ୍ଲିକେସନ୍ ଫାଇଲ୍ ବାଇ ସୋ ଆଣ୍ଡ ସୋ ଚିଠିରେ ଲେଖିବ ସେ ମନେ କରନ୍ତୁ ଏକ୍ସ ହଉଛି ପିଆଇଓ ତା ପାଖରେ ଇନଫର୍ମେସନ୍ ନାହିଁ ହି ଇଜ୍ ଆସ୍କିଂ ଫର୍ ଇନଫର୍ମେସନ୍ ଟୁ ୱାଇ ତା ଇନଫର୍ମେସନ୍ ଆପଣଙ୍କୁ ଦେବ ସେ ଚିଠିରେ ଲେଖିବ ଆଜ୍ ପର୍ ଦ ଆପ୍ଲିକେସନ୍ ଫାଇଲ୍ ବାଇ ସୋ ଆଣ୍ଡ ସୋ ପ୍ଲିଜ୍ ରିପ୍ଲାଏ ଆଚ୍ଛା ଇଜ୍ ନଟ୍ ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଆନ୍ ଅବଷ୍ଟାକଲ୍ ଟୁ ଦି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଆର୍ଟିଆଇ ନାଓ ଆଫ୍ଟର ଦିସ୍ ଆର୍ଟିଆଇ ଅଲମୋଷ୍ଟ ଦ ଅଫିସିଆଲ ସିକ୍ରେସି ଆକ୍ଟ ଇଜ୍ ଅବସୋଲେଟ୍ ତାର ବିଶେଷ କିଛି ଭୂମିକା ନାହିଁ ଆର୍ଟିଆଇ ଆସିଲା ପରେ କିନ୍ତୁ ଏବେ ମୋଦୀ ଗଭର୍ଣ୍ଣମେଣ୍ଟ ଯୋଉ ଦୁଇଟା ବା ମୁଁ କୌଣସି ଗଭର୍ଣ୍ଣମେଣ୍ଟ ନାଁ ନେବା ପାଇଁ ଚାହୁଁନି ଯୋଉ ଦୁଇଟା ଆମେଣ୍ଡମେଣ୍ଟ କରିଦେଲେ ଯୋଉଥିରେ ସେ ଏକରେ ତାଙ୍କର ନିଯୁକ୍ତି ତାକୁ ନିଜ ହାତକୁ ନେଇ ଆସିଲେ ଦୁଇରେ ତାଙ୍କ ଦରମା ତାକୁ କରିନେଲେ ନିଜ ହାତକୁ ନେଇ ଆସିଲେ ସେଥିରେ ସୂଚନା ଅଧିକାର ଆଇନ ପ୍ରଭାବିତ ହେଲା ଏବଂ ସୂଚନା କମିଶନର ମାନଙ୍କ କ୍ଷମତା ପ୍ରଭାବିତ ହେଲା ଆଚ୍ଛା ଆଇ ଥିଙ୍କ ୱିଲ୍ ଟେକ୍ ୱାନ୍ ମୋର୍ କ୍ୱେଶ୍ଚିନ୍ ଯେକୌଣସି ଲୋକ ଆର୍ଟିଆଇ ମାଗିପାରିବ କି ଆର୍ଟିଆଇ ମାଗିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଥିବା ଦରକାର ଯେକୌଣସି ଲୋକ ଆର୍ଟିଆଇ ମାଗିପାରିବ ତା ପାଖରେ ତାର ପରିଚୟ ପତ୍ର ଥିବା ଦରକାର ଯଦି ତା ପାଖରେ ଆର୍ଟିଆଇର ଫର୍ମ ବି ନାହିଁ ସାଧା କାଗଜରେ ସେ ମାଗିପାରିବ ଏବଂ ସିଏ ଖାଲି ତାର ଭୋଟର ପରିଚୟ ପତ୍ର ଆଧାର କାର୍ଡ କିମ୍ବା DL କିମ୍ବା ଅଫିସର ପରିଚୟ ପତ୍ର ଥିଲେ ବି ସେ ଦେଇକି ମାଗି ଦେଇପାରିବ ଗୋଟେ ସରକାରୀ ପରିଚୟ ପତ୍ର ତା ଦରକାର ଆଉ କିଛି ନାହିଁ ଆଉ 10 ଟଙ୍କା ହିମାଂଶୁ ଭୋଇ ୱାଣ୍ଟସ୍ ଟୁ ନୋ ଦି ରୋଲ୍ ଅଫ୍ ଇନଫର୍ମେସନ୍ କମିଶନର ଇନଫର୍ମେସନ୍ କମିଶନ ରୋଲ୍ କମ୍ସ ଆଟ୍ ଦ୍ୟାଟ୍ ପଏଣ୍ଟ ଅଫ୍ ଟାଇମ୍ ହ୍ୱେନ୍ ଫାଷ୍ଟ ଅପିଲେଟ୍ ଅଥରିଟି ର ଡିସିସନ୍ରେ ୟୁ ଆର୍ ନଟ୍ ସାଟିସ୍ଫାଇଡ୍ ଅର୍ ୟୁ ଆର୍ ଆଗ୍ରିଡ୍ ସେ ସମୟରେ ଆପଣ ଇନଫର୍ମେସନ୍ କମିଶନ ପାଖକୁ ଯିବେ ଏବଂ ଇନଫର୍ମେସନ୍ କମିଶନର ରୋଲ୍
ସେ କେ ହଉଛି ଯେ ଆପଣଙ୍କ କେସ୍କୁ ବିଚାର କରିବ, ବିଚାର କରିକି ଆପଣଙ୍କ ସପକ୍ଷରେ ରାୟ ଦେବ ବା ଆପଣଙ୍କ ବିପକ୍ଷରେ ରାୟ ଦେବ। ଯଦି ଆପଣଙ୍କ ସପକ୍ଷରେ ରାୟ ଦେଲା ଦେନ୍ ସେ ପେନାଲାଇଜ୍ କରିବ ଟୁ ଡି ପିଆଇଓ ବା ସେ ଡିପାର୍ଟମେଣ୍ଟକୁ ବା ତାଙ୍କୁ କିଛି ଫାଇନ୍ ବି କରିବ ଅପ୍ ଟୁ 25,000 ରୁପିଜ୍। ତ ସେ କେସ୍ ୱାରି ସବୁ ଜାଗା ବିଚାର କରିବ। ବଟ୍ ଦ ପ୍ରୋବ୍ଲେମ୍ ଇଜ୍ ଇନଫର୍ମେସନ୍ କମିଶନର ଆଜିକାଲି ସବୁ ଆଇଏଏସ୍ ଅଫିସର ମାନେ ରିଟାୟାର୍ଡ ଆଇଏଏସ୍ ଅଫିସର ମାନଙ୍କୁ ଦେଇ ଦିଆଯାଉଛି ଏବଂ ଜେନେରାଲି ଯେଉଁମାନେ ସବୁଯାକ ତଥ୍ୟ ଲୁଚେଇବାରେ ଥାଆନ୍ତି ଓସ୍ତାଦ ତାଙ୍କୁ ଦେଇ ଦିଆଗଲା ପରେ ସେମାନେ ଆଉ ତଥ୍ୟ ଦଉନାହାନ୍ତି। ସୁଧୀର ଢାଙ୍ଗରା ମାଝି ସୁଧୀର ଗୋଟେ କ୍ୱେଶ୍ଚନ, ସୁଧୀର ଆପଣ ଅଛନ୍ତି? ହ୍ୟାଲୋ, ହଁ ସାର୍ ନମସ୍ତେ। ହଁ ନମସ୍କାର ସୁଧୀର, ଭଲ ଅଛନ୍ତି ତ? ସୁଧୀର ଗୋଟେ କ୍ୱେଶ୍ଚନ ପଚାରନ୍ତୁ, ପିଆଇଓ ବିଭାଗୀୟ ଅଧିକାରୀ ତଥ୍ୟ ମାଗନ୍ତି ସେଥିରେ ଆଜ ପରେ ଆର୍ଟି ଅମୁକ ଧମକ ଲେଖିଥାନ୍ତି। ହଁ ସୁଧୀର, ସେଥିରେ ଅମୁକ ଧମକ ଲେଖା ହବ, ତ ଉତ୍ତର ମୁଁ ଦେଇସାରିଛି। ସାର୍ ଆଉ ଗୋଟେ କ୍ୱେଶ୍ଚନ ଥିଲା, ଇମେଲ କି ସିଡିରେ ଆମେ ସୂଚନା ମାଗିଲେ ସ୍କାନ ଖର୍ଚ୍ଚ ଦେବାକୁ ପଡିବ? ନା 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 ନା, କେବଳ ସେ ସିଡି ଲାଗି 50 ଟଙ୍କା? ସିଡି ଲାଗି 50 ଟଙ୍କା ତାଙ୍କର ସ୍କାନ ସିଏ କରିବେ। ଇମେଲ ଲାଗି ମନେ କର, ଇମେଲ ଲାଗି ଫ୍ରି? ହଁ ଇମେଲ ରେ ମାଗିଲେ ଫ୍ରି କି ସାର୍, ମାନେ ଖାଲି 10 ଟଙ୍କା? ଇମେଲ ରେ ମାଗିଲେ ଫ୍ରି 10 ଟଙ୍କା ସାର। କାହିଁକି ନା ମନେ କରନ୍ତୁ ଗୁଡ଼ାଏ ତଥ୍ୟ ଅଛି, ମାନେ 500 ପେଜ୍ ଅଛି, ଆପଣ 1,000 ଟଙ୍କା ଦେବା ପାଇଁ ପଡିବ। ସେଥିରେ କାମ ବଢିଯାଏ ୟାର ପିଆଇର, ସେ ବିଚରା ସେ 500 ପେଜ୍ କୁ ଜେରସ୍ କରିବ, ତାକୁ ପୁଣି ସ୍କାନ କରିବ, ତାକୁ PDF କରିବ, ତାକୁ ସବୁଠୁ ସୁବିଧା ଏଇଟା ସାର ମେଲ ରେ ମାଗିଲେ, ମାନେ ଆମକୁ ଯିବାକୁ ବି ପଡିବନି ରିସିଭ କରିବା ଲାଗି, କି ଜଗିବାକୁ ପଡିବନି ସେ ପୋଷ୍ଟ କେବେ ପଠେଇବ ନା, ସେ ମେଲ ଦେଇଦେବ ସାର। ସାର ଥ୍ୟାଙ୍କ ୟୁ ସାର। ରାଜ ସୁନାଖଳା ମହୋତ୍ସବ ଅଫିସିଆଲ ସାର ନମସ୍କାର। ଆର୍ଟିଆଇ କେବଳ କଣ ଡାଟା ମାଗିବା ଆଉ ଆମର ଯେମିତି ଅଫିସ ନିରୀକ୍ଷଣ କରିବା ଅଧିକାର ଆମର ଅଛି? ୟେସ୍, ଅଫିସ ନିରୀକ୍ଷଣ ମାନେ କଣ ଆପଣ ବୁଲିକି ଦେଖିବେ ଏସି ଫେସ୍ ଚାଲୁଛି ନାହିଁ, ସେ ଅଧିକାର ଆପଣଙ୍କର ନାହିଁ। ଆପଣ ତଥ୍ୟ ମାଗିପାରିବେ, ଏଟା ହଉଛି ତଥ୍ୟ ସୂଚନା ଅଧିକାର, ସୂଚନା ସମ୍ପର୍କିତ ଅଧିକାର। ସୂଚନା ମାନେ ଅଫିସ ବୁଲିବାକୁ ପରମିଶନ ଆପଣଙ୍କୁ ନାହିଁ, କେବଳ ସୂଚନା ଆପଣ ମାଗିପାରିବେ। Are there any more questions? I think Tapas Das has a question. Jane NGO ro staff manaka madhyare PIO kahaku selection kara jai paribo? So the head of the office select paribo. Who is the head of the office apnakar, and if the NGO is getting government money, then generally jahara lokanga sahita interface ta adhika houthibo। ମନେ କରନ୍ତୁ ଗୋଟେ ଅଫିସରେ ଯିଏ କମ୍ୟୁନିକେସନ ଅଫିସର ଥାଏ ସେ PIO ରହେ, ବା ଯିଏ PRO ଥାଏ ସେ PIO ରହେ, ବିକଜ ତାର ଇଣ୍ଟରଫେସ୍ଟା, ତାର ଇଣ୍ଟରାକ୍ସନଟା ବହୁତ ଅଧିକ ୱିଥ୍ ପବ୍ଲିକ। ତେଣୁ ଏମିତି ସମୟରେ ଯଦି ଯେଉଁ ଲୋକ ବେଶୀ ଲୋକଙ୍କ ସହିତ ମିଶୁଛି ଏବଂ ଲୋକଙ୍କ ସହିତ କାରବାର କରୁଛି, ସେ ଲୋକଙ୍କୁ ଜେନେରାଲି PIO ଭାବରେ ଆପଏଣ୍ଟମେଣ୍ଟ ଦିଆଯାଏ। PIO କିଛି ଅଧିକ ଦରମା ପାଏନି, ମନେ ରଖନ୍ତୁ PIO ଗୋଟେ ବଡ଼ ଅଧିକ କାମ ଏବଂ ବଡ ଦାୟିତ୍ୱ ଯୋଉଟା ନିଭେଇବା ପାଇଁ ପରେ, ଏବଂ PIO କିଏ ହବ ସେ ତଥ୍ୟ ବା ସେ ନିଷ୍ପତ୍ତି ହେଡ୍ ଅଫ୍ ଦି ଅଫିସ ନେବ। ଅଠରରୁ କମ ବୟସର ବ୍ୟକ୍ତି RTI ମାଗିପାରିବ କି? ସେମିତି କିଛି ଲେଖା ହେଇନି ତ, ମାଗିପାରିବନି ବୋଲି ଆକ୍ଟରେ। ଆବେଦନକାରୀଙ୍କୁ ସନ୍ତୋଷ ଠାକୁର, ଆବେଦନକାରୀଙ୍କୁ କେତେ ଦିନ ମଧ୍ୟ ସୂଚନା ଦେବାର ବ୍ୟବସ୍ଥା ଅଛି? 30 ଦିନ। 30 ଦିନ ଭିତରେ ନଦେଲେ ଆପଣ ଫାଷ୍ଟ ଅପିଲକୁ ଯିବେ, ଯଦି ଫାଷ୍ଟ ଅପିଲରେ ସେ ଡିସିସନ ନେଲା କି ନାଇଁ ସୂଚନା ଦେବା ଦରକାର, ତାହେଲେ ଫ୍ରି ଅଫ୍ କଷ୍ଟରେ ଆପଣ ଇନଫର୍ମେସନ ଦିଆଯିବ 30 ଦିନ ମ୍ୟାକ୍ସିମମ୍। ଯେଉଁଦିନ ଆପଣ ଫାଇଲ୍ କଲେ ଆପ୍ଲିକେସନ ସେଇଦିନ 30 ଦିନ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଭୁଲ ଅଫିସରେ ଫାଇଲ୍ କଲେ, ମନେ କରନ୍ତୁ ଆପଣ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଆପ୍ଲିକେସନଟି ନେଇକି ଦେଇଦେଲେ ଜିଲ୍ଲା କୋଠାବାଡ଼ି ନିର୍ମାଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସରେ, ତେଣୁ ସେ RTI ଆପ୍ଲିକେସନଟାକୁ ସେ ଫରୱାର୍ଡ କରିବ ମଧ୍ୟାହ୍ନ ଭୋଜନ ଅଫିସକୁ, DO ଅଫିସକୁ। ତେଣୁ DO ଅଫିସ ଯେଉଁଦିନ ସେ ଆପ୍ଲିକେସନ ରିସିଭ୍ କରିବ ସେବେଠୁ 30 ଦିନ ଗଣା ହେବ। ଆପଣ ଫାଇଲ୍ କରିଦେଇଥିବେ ଏବଂ ସିଏ 10 ଦିନ ରଖିଥିବେ, ସେ 10 ଦିନ ଗଣା ହେବନି। ହ୍ୱାଟ୍ ହାପନ୍ସ ଇଫ୍ RTI ଇଜ୍ ନଟ୍ ଆନ୍ସର୍ଡ ଇନ୍ 30 ଡେଜ୍? ଇଫ୍ RTI ଇଜ୍ ନଟ୍ ଆନ୍ସର୍ଡ ଇନ୍ 30 ଡେଜ୍, ଦେନ୍ ୟୁ କ୍ୟାନ୍ ଗୋ ଫର୍ ଫାଷ୍ଟ ଅପିଲ to the first appellate authority, you have to file a case, it's with judicial stamp paper of 30 rupees, 20 rupees,
and if the case is decided in favor of you, then we'll get all the information without paying any cost. Pratyush Pacharji. Any more questions, any learner? Pachari paranti ki type kari paranti? Sir, jadi suchna thi jana ka jibban chali jana ka jibba, tebe si jadi alternate ka uttar mil tada paanam. Nene, uttar dhe mein badhya, na dhe be kona ho. Jibban chali ta achi ki na achi, that decision PIO will take. Aapano jadi kahi be da jibban chali jadi ta achi, that you cannot tell. That has to be decided by the PIO. Bang PIO, से निष्पत्ति नबो जे यार कार लाइफ एंड प्रॉपर्टी मन को काली गोटे लोको फासी दिया जबो ता संपर्कित तथ्य आपन को किसी मगा जाई छी तुम से संगे संगे से तथ्य पीओ काढी दबो दैट पीओ डिसाइड्स एवं पीओ सब दिन ओ सेंसिटिव लोको ही हेइ थाए जनरली देखा हो आजकल जे पीओ माने एमपी लोको होछन जे माने इन्फॉर्मेशन दो ना हां नीरज सर ଆମର ଯୋଉ ଏବେ ସାର୍ ଅନଲାଇନ୍ ମୋଡ୍ରେ ତ ଆମେ ବି ଗୋଟେ ଫାଇଲ୍ଟାକୁ ଆପ୍ରୁଭ୍ କରିପାରିବା ଇନଫର୍ମେସନ୍ ରାଇଟିଂ ଥ୍ରୁ ମଗେଇ ପାରିବା ଆମେ ଅଫଲାଇନ୍ରେ ନ ଯାଇକି ବା କାଗଜପତ୍ର ମେନୁଆଲ୍ ନ କରିକି ସାର୍ ଅନଲାଇନ୍ରେ ୟୁ କ୍ୟାନ୍ ଫାଇଲ୍ ଦି ଆର୍କେ ବଟ୍ ଇନଫର୍ମେସନ୍ ଆପଣଙ୍କୁ ଦବ ନାହିଁ ସାର୍ ଆକ୍ଚୁଆଲି ମୋର ଗୋଟେ ସାର୍ ନିଜ ମୋର ନିଜ କେସ୍ ରିମୁଭ୍ କରିଥିଲି ମୁଁ ଯେତେବେଳେ ସର୍ଭିସ୍ କରିଥିଲି ସାର୍ ମୋର କେସ୍ ଗୋଟେ ହେଇଥିଲା ମୁଁ ମାଗିଥିଲି ମୋତେ ତ ମୁମ୍ବାଇରୁ ଡାଇରେକ୍ଟ ସେ ଦେଇଦେଲେ ମୋତେ ଇଏରେ ଅନଲାଇନ୍ରେ ଆପ୍ଲାଏ କରିଛି 10 ଟଙ୍କା ମାତ୍ର ଖର୍ଚ୍ଚ ହେଇଥିଲା ମୋତେ ସବୁ କିଛି ଡକୁମେଣ୍ଟ ଦେଇଦେଇଥିଲେ ସାର୍ ଆପଣ ଯଦି ଆପଣଙ୍କ ଆର୍ଟିଆଇ ଆପ୍ଲିକେସନ କୋଉଠି ଟ୍ରାନ୍ସଫର ହେଲା ତାହେଲେ ମନେ କରନ୍ତୁ ଏ ଅଫିସରୁ ବି ଅଫିସକୁ ଆପଣଙ୍କ ଆର୍ଟିଆଇ ଟ୍ରାନ୍ସଫର ହେଲା ତାହେଲେ ସେ ଆପଣଙ୍କୁ ସେ ଚିଠି ସେ ଦେଇ ଜଣାଉଥିବ ଯେ ୟୋର ଆର୍ଟିଆଇ ଆପ୍ଲିକେସନ ହାଜ୍ ବିନ୍ ଟ୍ରାନ୍ସଫର ଫ୍ରମ୍ ଦିସ୍ ଅଫିସ ଟୁ ଦ୍ୟାସ୍ ଅଫିସ ଆଣ୍ଡ ହ୍ୱେନ୍ ଇନଫର୍ମେସନ କମ୍ସ ଇଟ୍ ବି ପ୍ରୋଭାଇଡେଡ୍ ଟୁ ୟୁ ଇନ୍ ଡ୍ୟୁ କୋର୍ସ ଅଫ୍ ଟାଇମ୍ ତେଣୁ ସେ ଚିଠି ବି ଆପଣଙ୍କୁ ଯାଉଥିବ ସବୁବେଳେ ବେସରକାରୀ ମେଡିକାଲରେ ଆମେ ଆର୍ଟିଆଇ ମାଗିପାରିବା କି ନୋ କାରଣ ସେମାନେ ସରକାରୀ ପଇସା ନେଇନାହାନ୍ତି So I think it is time. It's almost 5. Questions could have, they have been answered exhaustively. This was one of the rare sessions where I saw so many questions being answered so competently by the resource person. And interestingly, this was a session only on RTI. Now RTI is a small part of media and law. Yes. ପ୍ରଥମ ପ୍ରଥମ ୟୁନିଟ୍ ପ୍ରଥମ ଫାର୍ଷ୍ଟ MJMC 1 ସୋ ୱେନ୍ ଆଇ ଏକ୍ସପ୍ରେସ୍ ମାଇ ଆପ୍ରେହେନ୍ସନ୍ କି ଏଟା କ୍ୟାନ୍ ଇଟ୍ କ୍ୟାରି କ୍ୟାନ୍ ୟୁ କ୍ୟାରି RTI ଫର୍ 1.5 hours ଜ୍ୟୋତି ସେଡ୍ ୟେସ୍ ସୋ ଆଇ ସେଡ୍ ଦେଖିବା ବଟ୍ ଆଇ ହ୍ୟାଡ୍ ମାଇ ଆପ୍ରେହେନ୍ସନ୍ସ ବଟ୍ ନାଓ ଆଇ ଫାଇଣ୍ଡ ଦ୍ୟାଟ୍ ଇଟ୍ସ ଅଲମୋଷ୍ଟ 5 ଆଣ୍ଡ ଷ୍ଟିଲ୍ ୱି ଆର୍ ନଟ୍ ରନିଂ ଶର୍ଟ ଅଫ୍ କ୍ୱେଶ୍ଚନ୍ସ So Jyoti, I think you should give your email IDs to those who have future further questions to ask on RTI so that you can answer them. So kindly get the email ID of Jyoti Prakash. Can you type your email ID here? Yes, sir. I'm typing, sir. It's typed, sir. Yes, sir, it's typed. I am also sending my PPT to you. You can share it among with the learners. Yes, that I will do. Sir. And learners, kindly take the email ID. Now it's time, so we cannot take any further questions. It's almost 5. So one more question is there. Jana aparadhira aparadh suchana bisoye police thana re paiya pai kipari RTI magajai paribo. Online re kipari magajai paribo. Online re you can file the application. Subhrajit. Second kotha hochi je thana ku jaiki sidha magidei paribo. ইনফরমেশন বা তুমি যদি থানা কু নযিয়া চাহছ দেন ইউ ক্যান গো টু দ এসপি অফিস এসপি অফিস রু বা ডিজি অফিস রু যাই মগাই পাইবা যো তমকে জানি পারবে যেতে অফিস তো মনে করো পুরি রে গোটে কেস তুমি জানি পাই চাহছ তো গো টু ডিজি অফিস ফাইল এন্ড আরটিআই হি উইল বি রিপ্লাইং ইউ ইন 30 ডেজ জেস অপারেশন কোন কোন করছি জেস মানে একটা ডকুমেন্টস রিকোয়ার্ড ফর বিলো 18
years old students to asking IT. Ajikal to samasthe ID card achi na, school ID card achi, college ID card achi, aadhar card to mo jio bi pailen. To samasthe eta ko dei debe. Again sir. If the case is sub judice, can you apply? NSA answer. Answering the question ta mo pura bujhi palline. If the case is sub judice, but a case chalchi aus eta under tara ye diya hai ni tara ruling asini ta bisare jane ati mage chahile can he will he be given the information? No. If the matter is sub judice? No. Okay. Can I go to ATI file? He thibo jaha phalare ki seta case ku jaithibo tar bi bahut chances achi na kon ebong anek khetra re se answeri bhai to nije ATI activist se to bahut ATI upare kaam karchanti anek khetra re ATI ro tathya ku nei kini hi cases file hue ebong ei suchana adhikar ain ebong suchana adhikar odisha re bahut suchana adhikar karmi achanti je mane gorai suchana nei kini media houses ku douchanti tenu RTI is an official document that is not a case file. It is a media report. It is a judicial case. It depends upon the PIO. Generally, PIO declines to reply to such an RTI because the PIO passes cases. Okay, so more questions can be directed at the resource person at his email ID. I have to wind up the session now because we are crossed 5. So thank you very much. Special thanks to the resource person. My thanks to the technical team of Odisha State Open University who have conducted this class, this session in a very hassle-free manner, in a very professional manner. Thank you to all the learners. 41. We have 41 learners now. When we started, we had 33. And the number of learners had gone up to 55 at one point of time. Thank you very much. Thank you. Thank you. Thank you all. Thank you, dear all. I enjoyed this session. And I hope ki we will have such interactive sessions in future also. Can hello? Yes. Yes, Jyoti. No, sir. But this much. Thank you. Thank you all. Thank you. Thank you, sir. Thank you. Thank you. Nishant, thank you. Thank you. Thank you, sir. Thank you, sir. Thank you. Padma, what a photo negle?